ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶୀ। ଆହୁରି ଘନେଇଲାଣି ମହାନଦୀ ବିବାଦ, ଯେତେ ଗୋଳିଆ ହେଉଛି ବିବାଦ ତାହା ଆଗକୁ ଆହୁରି ରାଜନୈତିକ ରୂପ ବି ନେଉଛି। ସିଧାସଳଖ କହିପାରିବା କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହୋଇଛନ୍ତି, କାରଣ ଏହି ସପ୍ତାହରେ ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଥିଲା। ବିଜେଡି ସିଧାସଳଖ ଦାବି କରିଥିଲା ଟ୍ରିବ୍ୟୁନାଲ ଗଠନ ପାଇଁ, ସେପଟେ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଆନ୍ସାର ରଖିଥିଲେ। ସେ ଆପୋଷ ବୁଝାମଣା ଉପରେ ଗୁରୁତ୍ୱ ଦେଇଛନ୍ତି, କହିଛନ୍ତି 3 ମାସ ଭିତରେ ଟ୍ରିବ୍ୟୁନାଲ ଗଠନ ହେବ, କିନ୍ତୁ ଟ୍ରିବ୍ୟୁନାଲରେ ଯେହେତୁ ରାୟ ଆସିବାରେ ବିଳମ୍ବ ଘଟୁଛି, ସେହି କାରଣରୁ ସେ ଓଡ଼ିଶା ସରକାରଙ୍କୁ ଆହ୍ୱାନ କରିଥିଲେ ଆଲୋଚନା ପାଇଁ ଛତିଶଗଡ଼ ସହିତ, କିନ୍ତୁ ଏ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି ବିଜେଡି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଲିୟର କରିଛନ୍ତି, କେବଳ ଟ୍ରିବ୍ୟୁନାଲ ଦ୍ୱାରା ହିଁ ଏହି ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ଟ୍ରିବ୍ୟୁନାଲ ଗଠନରେ ବି ବିଳମ୍ବ ହେବ। ଏ ଗଠନ ପ୍ରକ୍ରିୟା ଭିତରେ ସେପଟେ ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ କରିବ କି, ତମାମ ପ୍ରଶ୍ନ ଆସୁଛି। କାରଣ ଯେଉଁଭଳି ଭାବେ ଲାଇଫଲାଇନ୍ ହେଉଛି ମହାନଦୀ, ଓଡ଼ିଶାର ପାଣି ନନ୍ ମନସୁନ୍ ସମୟରେ ପାଣି କମିବାରେ ଲାଗୁଛି, ଯେଉଁ ପ୍ରଭାବ ରହିଛି ସେ କମୁଛି, ଯାହାକୁ ନେଇ ଚିନ୍ତାଜନକ ପରିସ୍ଥିତି ଆଗକୁ ସୃଷ୍ଟି ହେବ ବୋଲି ବି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ସମାଧାନର ବାଟ କେଉଁଠି, ଆଉ ଯାହାକୁ ନେଇ ଆଜି ଆମର ସଣ୍ଡେ ଡିବେଟ୍ର ବିତର୍କ, ମହାନଦୀ ମହାବିବାଦ। ଯେମିତି ମୁଁ କହୁଥିଲି, କିଛି ଗୋଟେ ପ୍ରଶ୍ନ ଆସୁଛି, ଯେମିତି ମହାନଦୀ ମହାବିବାଦର ସମାଧାନ କେଉଁଠି, ଆପୋଷ ଆଲୋଚନାକୁ କାହିଁକି ପ୍ରତ୍ୟାଖ୍ୟାନ କରୁଛି ବିଜେଡି। ଟ୍ରିବ୍ୟୁନାଲ ମାଧ୍ୟମରେ ମହାନଦୀ ବିବାଦର ସମାଧାନ ହୋଇପାରିବ କି, ରାଜନୀତିର ପଶାପାଲିରେ ମହାନଦୀ କି, ତାକୁ ନେଇ ରାଜନୀତି କରାଯାଉଛି କି, ଜାଣି ଜାଣି ବିଳମ୍ବ କରାଯାଉଛି କି, ମହାନଦୀ ବିବାଦରେ ରାଜନୀତି କରୁଛନ୍ତି କି ବିଜେଡି ଓ ବିଜେପି, ଏ ତମାମ ପ୍ରଶ୍ନ ଆସୁଛି। ଯେଉଁମାନେ ପ୍ୟାନେଲରେ ଅଛନ୍ତି ଆଜି ସଣ୍ଡେ ଡିବେଟ୍ରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜନ ଶର୍ମା, ତାଙ୍କ ସହିତ ଅଛନ୍ତି ବିଜେଡି ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ପଷ୍ଟ କରୁଛନ୍ତି ଟ୍ରିବ୍ୟୁନାଲ ଦ୍ୱାରା ହିଁ ସମାଧାନ ହୋଇପାରିବ, କିନ୍ତୁ ଯଦି ଆଲୋଚନା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ଦେଉଛନ୍ତି, ତାହେଲେ ଆଲୋଚନାରେ ଅସୁବିଧା କେଉଁଠି ଅଛି? ଆଲୋଚନାର ଆଉ ପ୍ରଶ୍ନ କାହିଁ, ଯେତେବେଳେ ଆଲୋଚନା ପାଇଁ ଆମେ ରାଜି ଥିଲୁ, ଆମ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରକୁ ଗଲେ, ପ୍ରୋଟୋକଲ୍ ଇଣ୍ଡିଆନ୍ ମିନିଷ୍ଟର ଇଜ୍ ଆପଣଙ୍କ ମୁଖ୍ୟମନ୍ତ୍ରୀ ଇଜ୍ ଆବଭ୍ ଇଣ୍ଡିଆନ୍ ମିନିଷ୍ଟର, ତଥାପି ପିପୁଲ୍ସ କଜ୍କୁ ନେଇକି, ଏଇଟା ବିଜେଡ଼ିର କଜ୍ ନୁହେଁ କି ବିଜେପିର କଜ୍ ନୁହେଁ, ଇଏ କଜ୍ ହେଉଛି ଓଡ଼ିଶା ପିପୁଲ୍ସର କଜ୍କୁ ନେଇକି ସେ ଦିଲ୍ଲୀ ଦରବାରକୁ ଯାଇଥିଲେ। ସେ ଯେତେବେଳେ କହିଲେ ଗୋଟେ କଥା, ଯେ ଆଲୋଚନା ଆରମ୍ଭ ହେଲା, ଆମେ କେତେଗୁଡ଼ା ପଏଣ୍ଟସ୍ ତାଙ୍କୁ ଦିଆଗଲା ଏବଂ କହିଲେ ଯେ ସେତେ ପର୍ଯ୍ୟନ୍ତ ସମାଧାନ ନହେଲା ପର୍ଯ୍ୟନ୍ତ କାର୍ଯ୍ୟକୁ ବନ୍ଦ ରଖାଯାଉ। ମୁଖ୍ୟମନ୍ତ୍ରୀ କହିସାରିଲା ପରେ, ଯେତେବେଳେ ସେ ମିଟିଂ ସରିଲା ପରେ, ମିଟିଂରେ ତ କୌଣସି ନିର୍ଯାସ ବାହାରି ପାରିଲାନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ରମଣ ସିଂହଜୀ କୌଣସି କଥାକୁ ଗ୍ରହଣ କଲେ ନାହିଁ ଏବଂ ବାହାରେ ଆସିକି ତତ୍କ୍ଷଣାତ୍ ଇନ୍ଷ୍ଟାଣ୍ଟ ସେ ଷ୍ଟେଟମେଣ୍ଟ ଦେଲେ ଯେ କାମ ବନ୍ଦ ନେଇ ହୋଗା, ହମାରା କାମ ଚାଲୁ ରହେଗା। ସେଠି ଆଲୋଚନାର ମାନେ କ'ଣ ରହିଲା? ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅପଦସ୍ଥ କରିବା, ଓଡ଼ିଶା ଜାତିର ଓଡ଼ିଆ ଜାତିର ଏବଂ ଓଡ଼ିଶାର କଜ୍କୁ ସେଇଠି ପାଦରେ ଦଳିଦେବା, ତେଣୁ ଆଲୋଚନାର ଆଉ ପ୍ରଶ୍ନ ଉଠୁନି। ଏବେ ଆମର ଡିମାଣ୍ଡ ହେଉଛି ଏକକ ଟ୍ରିବ୍ୟୁନାଲ, ଯେଉଁଟାକି ଗୋଟେ ଷ୍ଟାଚ୍ୟୁଟାରୀ ଅଥରିଟି ହେବ, କ୍ୱାସି ଜୁଡିସିଆରୀ ବଡି, ଯେଉଁଦିନ ଗଠନ ହେବ ସେଇଦିନ ନିର୍ଦ୍ଦେଶ ଦେବ ପ୍ରକଳ୍ପ କାମ ବନ୍ଦ କର ବୋଲି, ଯାହା ଲାଗୁ ସେ ତ କରିସାରିଲେଣି, ଯାହା ଲାଗୁ ଯେତେ ସମୟ ଲାଗୁ ଆମେ ଯିବୁ ଏବେ ଟ୍ରିବ୍ୟୁନାଲ ପାଇଁ। ଆଲୋଚନାର ପ୍ରଶ୍ନ ଲାଗୁଛି, ଏମିତି ଲାଗୁଛି ଯେମିତି ବିଜେଡି ଜାଣିଶୁଣି ବାରମ୍ବାର ନୀତିନ ଗଡକରୀ ପାର୍ଲାମେଣ୍ଟରେ ଅନୁରୋଧ କରୁଥିଲେ, ଆପଣ ଯଦି 7 ଦିନ 10 ଦିନରେ ବୈଠକ ବସିଲେ ଅସୁବିଧା କ'ଣ? ବୈଠକ ଏମିତି ଟ୍ରିବ୍ୟୁନାଲ ଗଠନ ହେଲେ, ବିଭିନ୍ନ କଥା କୁହନ୍ତୁ, ଟ୍ରିବ୍ୟୁନାଲ ଗଠନ ବର୍ଷ ବର୍ଷ ଲାଗିଯାଉଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଗଲେ ଦିଲ୍ଲୀକୁ, ସେତେବେଳେ ଏତେ କଥା ଚିନ୍ତା କଲେ ନାହିଁ, ଆଜି ଯେତେବେଳେ ସବୁ କମ୍ପ୍ଲିଟ ହେବା ଅବସ୍ଥାରେ ପହଞ୍ଚିଲାଣି, ଏବେ ପୁଣି ଗୋଟେ ବାହାନା ଆଲୋଚନା। ଆଜ୍ଞା, ଯୋଉଠି ସବୁ କମ୍ପ୍ଲିଟ ହେଲାଣି, ତାହେଲେ ଆପଣ ଦାବି କରୁଛନ୍ତି ଟ୍ରିବ୍ୟୁନାଲ ହବ ପାଣି ପାଇଁ? ଟ୍ରିବ୍ୟୁନାଲ ହବ ପାଣି ପାଇଁ ସେ କହୁଛନ୍ତି 3 ମାସ ଭିତରେ, ଯଦି 3 ମାସ ପୂର୍ବ ନୀତିନ ଗଡକରୀ ଏକ କଥା ବି କହିଲେ, ଆଲୋଚନା କରନ୍ତୁ, ଯଦି ଆଲୋଚନା ବିଫଳ ହେଉଛି ଆପଣ ଟ୍ରିବ୍ୟୁନାଲକୁ ଯାଆନ୍ତୁ, ସୁପ୍ରିମ କୋର୍ଟକୁ। ନୀତିନ ଗଡକରୀ କଥା ଛାଡି ଦିଅନ୍ତୁ, ୱି ହାଭ ଗନ୍ ଟୁ ଦ ଆପେକ୍ସ କୋର୍ଟ, ଆପେକ୍ସ କୋର୍ଟ ଭେରି ସୁନ୍ ଲାଇକଲି ଟୁ ଗିଭ୍ ହିଜ୍ ଡିସିସନ, ସୋ ଲେଟ୍ ଅସ୍ ୱେଟ୍ ଆଣ୍ଡ ସି। ଆଉ ଆପଣ ଖୋଲା ଫୋରମରେ ବି ଆପେକ୍ସ କୋର୍ଟକୁ ଯାଇଥିଲେ, ମହାନଦୀର ଆଲୋଚନାର ଆଉ ପ୍ରଶ୍ନ ଉଠୁ ନାହିଁ। ଯେତେବେଳେ ସେମାନେ ଆମକୁ ଅପମାନିତ କଲେ, ଆମ କୌଣସି କଥା ରଖିଲେନି ଏବଂ କହିଲେ ହମାରା କାମ ଚାଲୁ ରହେଗା, ଏ ଡ୍ୟାମ୍ ପ୍ରୋଜେକ୍ଟ କମ୍ପ୍ଲିଟ ହୋଗା, ଭିତରେ ଆଲୋଚନା ବାହାରେ ଏଭଳିଆ ଷ୍ଟେଟମେଣ୍ଟ, ଗୋଟେ ପଲିଟିକାଲ ସିଷ୍ଟମରେ ମନେ ରଖିଥାନ୍ତୁ, ଏଠି ବ୍ୟକ୍ତିଗତ କଥା କାହାର ନାହିଁ,
আজি বিজেডি র নাই কি বিজেপি র নাই আমি আমি আজি লড়ুছু পিপলস কজ কু নেইকি ইট ইজ দ্য পিপলস কজ অফ দ্য ওড়িশা ওড়িয়া জাতির এক এক ইস্যু আপনার তাকু তা পাই আমি যেহেতু সরকারে অছু আমি লড়ুছু আপনি হ সেই পাই আপনি লড়ুছিলে যে আপনি যাকি জেলাপালক অফিসার গ্রহণ করে ইয়েস ইয়েস সেই আমি অ্যাওয়ারনেস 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 প্রোগ্রাম অ্যাওয়ারনেস যে প্রোগ্রাম দলীয় নিষ্পত্তি নিহালা লোক জানিবা উচিত যেটা কোয়া যাচ্ছি বিজেডি পাই বিজেডি কোন নিয়ে লোক কোন চাহুনি দোষ দিয়ে লোক চাহুনান্তি আপনি আলোচনা করুন সরকার করিছি রমন সিং সরকার সে দণ্ডিত হব আমি দোষ করনু আপনি বারে যাইছি তাঙ্গ বড় ভিতর আপনি বই অপরাধ প্রদর্শন করছেন বারে ঝেলা বেলকু আপনি বি চুপ রইছিল আপনি বি জানি পারলেন এটা বি অবহেলা রাজ্য সরকার বর্ডার রে তাঙ্ক বর্ডার ভিতরে নো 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 পাকিস্তান বর্ডার ভিতরে হিন্দুস্তান যাইকি 2010 রে রবীন্দ্রনাথ মহান্তি অ্যাসেম্বলিতে কোন কইছিল উই ক্যানট আপনকর জল সম্পদ সচিব কোন কইছিল মু পুরা কথা জিয়া পাই চাউ সুক্ত শর্মা যাহা কইছিল সুক্ত নায়ক অপমানিত করা গলা তো প্রশ্ন উঠুনি আলোচনার ନା ମୁଁ ନାୟକଙ୍କ ସହମତ ନୁହଁ କାହିଁକି ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବାରମ୍ବାର ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି ମହାନଦୀକୁ ଗୋଟେ ରାଜନୈତିକ ମହାବିବାଦ ଭାବରେ ଗଢ଼ି ତୋଳୁଛନ୍ତି କଥାଟି ବହୁତ ସରଳ ଆପଣ ଯଦି ମୂଳରୁ ଚୂଳ ପର୍ଯ୍ୟନ୍ତ କଥାଟାକୁ ଠିକ୍ ଢଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ ଯିଏ ବାସ୍ତବରେ ଏ କଥା ଦିଲ୍ଲୀ ଦରବାରରେ ପଡ଼ୁ କିଏ ଚେଷ୍ଟା କରିଥିଲା ନବୀନ ବାବୁ କରିଥିଲେ ଭାରତୀୟ ଜନତା ପାର୍ଟି ସେ ଚେଷ୍ଟା କଲା ଏବଂ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ମାନେ ଇନିସିଏସନରେ ଉମା ଭାରତୀ ସେ ବୈଠକ ଡାକିଲେ ଏବଂ ଉମା ଭାରତୀ ସେ ଯେଉଁ ଏକଦମ ନିଶ୍ଚିତ ଭାବରେ ତମେ ଇନିସିଏସନ ନ ନେଇଥିଲେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଦୁଇଟା ରାଜ୍ୟ ଇନିସିଏସନ ନାହିଁ ଜଳ ସମ୍ପଦ ମନ୍ତ୍ରୀ ଡକେଇବେନି ମିଟିଂ ଆଜ୍ଞା ଆଜ୍ଞା ଇନିସିଏସନ ନାହିଁ ଏଟା କେମିତି ଫେଡେରାଲ ଷ୍ଟ୍ରକ୍ଚରରେ ଇଏ କଥା ହଉଛି ଆଙ୍କର ଇନିସିଏସନ ନାହିଁ ନାହିଁ ଯଦି ମାନେ ଗୋଟେ କେନ୍ଦ୍ରମନ୍ତ୍ରୀ ମାନେ ଯୋଉ ରାଜ୍ୟ କେନ୍ଦ୍ରମନ୍ତ୍ରୀ ଥିବେ ସେଇ ରାଜ୍ୟର ପ୍ରୋବ୍ଲେମ ସଲ୍ଭ କରିବ କେନ୍ଦ୍ର ସରକାର ଯୋଉଠି କେନ୍ଦ୍ରମନ୍ତ୍ରୀ ନଥିବେ ସେଇଟା କରିବେ ଆପଣ ଗତକାଲିକାର ମାନେ ନୀତି ଆୟୋଗ ଦେଖନ୍ତୁ କଣ ହେଲା ନୀତି ଆୟୋଗ କଣ ହେଲା ନାଇଁ ଠିକ ସବୁ ଜାଗାରେ ଆପଣ ଯୋଉ ଇନିସିଏସନ କଥା କହୁଛନ୍ତି ମାନେ ଯୋଉ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ନଥିବେ ସେ ରାଜ୍ୟର ଭାଗ୍ୟ ବିଧାତା ଭଗବାନ ଇଏ ତ ଓଡ଼ିଶାରୁ କୌଣସି କେନ୍ଦ୍ରମନ୍ତ୍ରୀ ହେଇନଥାନ୍ତା ଆଙ୍କର ଯୋଉ ଚକ୍ରାନ୍ତ ଥିଲା ସେ ଚକ୍ରାନ୍ତରୁ ବର୍ତ୍ତି ଗଲେ ଗୋଟିଏ କେନ୍ଦ୍ର ଗୋଟିଏ ସାଂସଦ ନିର୍ବାଚିତ ହେଲା ଏବଂ କେନ୍ଦ୍ରମନ୍ତ୍ରୀ ହେଲେ ଚକ୍ରାନ୍ତଙ୍କର ଥିଲା ତାଙ୍କ ଚକ୍ରାନ୍ତ କେନ୍ଦ୍ରରେ କାମ କରୁଛି କୋଉଟା ତାଙ୍କ ଚକ୍ରାନ୍ତ କେନ୍ଦ୍ରରେ କାମ କରୁଛି ଇଏ ଚକ୍ରାନ୍ତ କରିନଥାନ୍ତେ ଆଜ୍ଞା କୋଉଠୁ ଆଣିଥାନ୍ତେ କୋଉଠୁ ଆଣିଥାନ୍ତା ବିଜେପି ସରକାରରେ କାହିଁକି ଇଏ ତ ମୂଳରୁ ବାର୍ଗେନ୍ କରିବା ଲାଇନରେ ଥିଲେ ମହାନଦୀ ଆକାରରେ କହୁଛି ସେ କଥାଟା ହଉଛି ଯେତେବେଳେ ସେ ବିବାଦଟି ସୃଷ୍ଟି ହେଲା ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇନିସିଏସନ ଜୁଏଲ ଓରାମଙ୍କ ଇନିସିଏସନରେ ଉମା ଭାରତୀଙ୍କ ମଧ୍ୟସ୍ଥତାରେ ଇଏ ଡକା ହେଲେ ପ୍ରଥମେ ଗଲେ ଆପଣଙ୍କର ଚିଫ୍ ସେକ୍ରେଟାରୀ ଚିଫ୍ ସେକ୍ରେଟାରୀ ଗଲେ ସେଠି କିଛି କହିଲେନି ବାହାରେ ଚିଠା ପଢ଼ିଲେ ଏବଂ ସେଇ ଘଟଣା ପୁଣି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ପ୍ରତିଫଳିତ ହେଲା ଛଅଟି ବିଷୟ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାହେବ ସେଠି ଲେଖିକି ଦେଲେ ପାଞ୍ଚଟି କଥା ତାଙ୍କର ସ୍ୱୀକୃତ ହେଲା ପାଞ୍ଚଟି କଥା ପାଇଁ ସବୁ ପ୍ରସ୍ତୁତି ହେଲା ଗୋଟେ ବି ଆପଣ ସ୍ୱୀକାର କଲେ ନାହିଁ ଆପଣ ଗୋଟେ ବି ସ୍ୱୀକାର କଲେ ନାହିଁ କହିଲେ କହିଲେ ଭାଙ୍ଗିଗଲା ଭାଙ୍ଗିଗଲା ଯେମିତି ବାହାରକୁ ଆସିଲେ କହିଲେ ଆମର ଆଲୋଚନା ଭାଙ୍ଗିଗଲା ଆମ ଆଲୋଚନା ଭାଙ୍ଗିଗଲା କଣ ଗୋଟିଏ ଜିତ୍ ରମଣ ସିଂ କଣ କହିଲେ ଗୋଟିଏ ଜିତ୍ ନାଇଁ ରମଣ ସିଂ କଣ କହିଲେ କଣ ଗୋଟିଏ ଜିତ୍ ରମଣ ସିଂ କଣ କହିଲେ ନାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ କହିଲେ ନାଇଁ ରମଣ ସିଂ କହିଲେ ଆମେ କାମ ବନ୍ଦ କରିବୁନି ନାଇଁ ନାଇଁ ଆମେ ଆମେ ତାଙ୍କ ସହିତ କନ୍ସର୍ଣ୍ଣ ନ ଜଣେ ଗୋଟେ ରାଜ୍ୟ ଯଦି ନେଗୋସିଏସନ୍ ବୁଲେ କହୁଛ ଆମେ କାମ ବନ୍ଦ କରିବୁ ନେଗୋସିଏସନ୍ କେମିତି ହବ ଆଜ୍ଞା ଆମେ ତାଙ୍କ ସହିତ କନ୍ସର୍ଣ୍ଣ ନାଉ ସମସ୍ୟା ହଉଛି ଓଡ଼ିଶାର ଓଡ଼ିଶାର ବର୍ତ୍ତମାନ ଦାୟିତ୍ୱ ହଉଛି ନବୀନ ବାବୁଙ୍କର ଏବଂ ସେ କରୁନାହାନ୍ତି ସେ କରୁନାହାନ୍ତି କେନ୍ଦ୍ର ଟ୍ରିବ୍ୟୁନାଲ କରି ଦେଲାନି ଗତ ଆସେମ୍ବ୍ଲିର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଲକଡାଉନ କଲେ ସେଥିରେ ସ୍ପଷ୍ଟ ଭାବରେ କହିଲେ ଯାହାକି 95 ମିଲିୟନ
आलोचन किसी मान रही शर्मा शर्मा मोर एटी गोटे प्रश्न आपको रोचे ट्रिब्यूनल गठन पे निजे संजीव बालियान कहले जतेबेले गोटे बुझामणा कमिटी हला बुझामणा कमिटी को ओडिसा सरकार गले जतेबेले पार्लियामेंट रे संजीव बालियान कहले आमे ट्रिब्यूनल गठन ही छोडा ही आउ किछि करा जाय परिबनी ट्रिब्यूनल गठन पे आमे प्रक्रिया आरंभ करछु एकता कहला परे तब जतेबेले थिला नवंबर 20 भीतर आपन ट्रिब्यूनल गठन काहे कि कलेनी एबे नितिन गडकरी कहउछन आउ 3 मास भीतर आमे करिवु आपन नवंबर 20 को कर देथान ट्रिब्यूनल मते कोनतु कोठे मना गले जो भाव वर्तमान जहाँ हूँ महानदी को लेकिन आपको कौन लगुच गोटे राजनीतिर पशापाली में महानदी रही जाइए ना जो दिगरे चलती महानदी एटा गोटे समाधान बाट आड़ जा खाली प्रथम अनुरोध करेंगे सहयोग करेंगे समय देवे कारण बर्तमान उभय मान बंधु मान बीजेपी दल बीजेपी दल प्रतिपक्ष मान बंधु जी अच्छा आलोचन बेस समय नहीं मुक्ति रख आपण प्रश्नर उत्तर हला जे बॉल वर्तमान केन्द्रर कोर्टरे एवं जहाँ आम अनुभव करुचु केन्द्रर आभिमुख्य से केबे ओडिसार स्वार्थ नुहे बोलिकर आमर अनुभव श्रीयुक्त गाडकरी जहाँ प्रति व्यक्तिगत भाव में मोर एवं ओडिसावासी जथेष्ट सम्मान अच्छे कारण सी होती एकमात्र मंत्री रेलवे मंत्री पर सी होती द्वितीय मंत्री जहाँकर ओडिशा प्रति टे दरद अच्छे और मंत्रालय ओडिशा बेस किसी उपकृत होती अधिक संख्यक अर्थ बराद कर नुआकर दायित्व नहीं किंतु यही सी जी सुनाम अर्जन करते सहानुभूति यही से नष्ट जाना पड़े श्रीयुक्त गडकरी कौन कहले तीनो कथा से कहले प्रथम कथा है जे आपोस आलोचन यह संभव यह कर द्वितीय कथा कहले आमे तीन मास मध्य ट्रिब्यूनल करा जाऊ एक दुई रे से कहले मो सहित विफल हुए ताले प्रधानमंत्री सहित आलोचना करा जाऊ एवं तृतीय कथा टी कहले तीन मास भीतर आलोचना टी माने आमर ट्रिब्यूनल टी गठन हो किंतु सारू भीतर मारू तीन मास भीतर जो कहले गठन हम ट्रिब्यूनल सीए महानदी पर स्वतंत्र ट्रिब्यूनल नुहे सी हूँ आम यूनिट मान एकक ट्रिब्यूनल जोटा कि सारा देश में गोटे नेशनल जातीय ट्रिब्यूनल हम ताद्वारा ओडिशा सात उपेक्षित हम किपर हम मुझे कहपर जो कहले आपोस आलोचना क्रमे संभव हम सहीटा ये कथाटा यहाँ स्पष्ट जना पड़ी जे केन्द्र सरकार सरकार गोटे हूँ गोटे धारावाहिक प्रक्रिया से आज श्रीयुक्त गाडकरी अच्छा काली सुश्री उमा भारती थिले बा संजय बालियान तांकर सहयोगी भाव में राष्ट्रमंत्री भाव में काम करते श्रीयुक्त संजय बालियान दीतर कही गोटे जुलाई 31 2017 एवं तापर अगस्त 10 2017 जुलाई 31 2017 कहले राज्यसभा अगस्त 10 2017 कहले लोकसभा जे आलोचना विफल हो ये गोटे कथा तेणु एकमात्र बाट हूँ ट्रिब्यूनल तेनाली जो आलोचना विफल होली गोटे सरकार मंत्री कहते आउ जे मंत्री नुआकर दायित्व नहीं आलोचना मध्यम करते दूर समीचीन कितु आंतरिकता जना पड़ेपर एक केवल नुहे आपण एडिशनल सॉलिसिटर जनरल सीए मे मस 2 तारिखर में एक सूचना देते जे आमे वर्तमान ट्रिब्यूनल प्रस्तुत कारण आलोचना जरिया हो कहीं आलोचना करने जो नेगोशिएशन कमिटी करते जनवरी 29 रे मुख्यमंत्री प्रत्याख्यान करते प्रत्याख्यान करते द्वारा हम ना उद्बोध करते तेणु प्रथम नरेन्द्र मंत्री कहते हम ना फिर आउ थे आपोस आलोचना कथा कहीं कहु आर किसी अर्थ ना संभव नुहे द्वितीय कथा से कहले आलोचना
ମୋ ସହିତ ମୋ ପରେ ବ୍ୟର୍ତ୍ତ ହେଲେ ପ୍ରଧାନମନ୍ତ୍ରୀଙ୍କ ସହିତ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଥିଲେ, ଯେତେବେଳେ ଲେଖିଥିଲେ ଯେ ଆପଣ ଯେ ଆମେ 29 January ଲେଖିଲେ ଯେ ଆପଣ ତ ନେଗୋସିଏସନ କମିଟି ପ୍ରତ୍ୟାଖ୍ୟାନ କରନ୍ତୁ, କିନ୍ତୁ ଆପଣ ଯଦି ବୈଠକ ଡାକନ୍ତି ପ୍ରଧାନମନ୍ତ୍ରୀ ଭାବରେ ମୁଁ ସେଥିରେ ସହଯୋଗ କରିବି, ଯୋଗ ଦେବି, ଏ କଥା ସେ କହିଥିଲେ। ସେତେବେଳେ ତ ପ୍ରଧାନମନ୍ତ୍ରୀ ତାର ଗୁରୁତ୍ୱ ଦେଲେ ନାହିଁ। ପୁଣି ଆଜି ଏ କଥାଟା କିପରି ହବ, ଆଜି ଏ କଥାଟା କିପରି କହୁଛନ୍ତି? ତେଣୁ ଇଏ ଆ ପଛରେ ଅଭିସନ୍ଧିଟା କଣ? ବାସ୍ତବରେ ଇଏ ମହାନଦୀ ପଛରେ ଗୋଟେ ମହା ଅଭିସନ୍ଧି ଥିବାର ଆମେ ଦେଖିପାରୁଛୁ। ତାପରେ ଅଭିସନ୍ଧିଟା ହେଲା କାଳକ୍ଷେପଣ ଏବଂ ତାପରେ ଏଟା ଖାଲି କେନ୍ଦ୍ର ନା ବିଜେଡି ବି ଏଥିକୁ ନେଇକି ରାଜନୀତି। ବିଜେଡି ତ ପ୍ରଥମରୁ ମାନେ ଅକ୍ଷମଣୀୟ ଅପରାଧ କରିଛି, ବିଜେଡିର ଅପରାଧରୁ, ବିଜେଡିର ଅବହେଳାରୁ, ବିଜେପି ଡି ର ଅପରିଣାମ ଦର୍ଶିତାରୁ ଆଜି ଛୁଞ୍ଚି ସାବଳ ହେଇଛି, ନହେଲେ ଏ ଅବସ୍ଥା ଆଜି ହେଇନାହାନ୍ତା, ଇଏ ଦୁର୍ଭାଗ୍ୟ। କିନ୍ତୁ ଗୋଟିଏ ଅପରାଧ ସିଏ କଲେ ବୋଲି ଆମେ କଣ ଯୋଡ଼ି ଅପରାଧ କରି ତା ଜବାବ ଦବା ଏବଂ ତା ଦ୍ଵାରା କ୍ଷତିଗ୍ରସ୍ତ ହବ କିଏ? ସେ ତ ରାଜ୍ୟ କ୍ଷତିଗ୍ରସ୍ତ। ଆପଣ ଯୋଉ ଏକକ ଟ୍ରିବ୍ୟୁନାଲ କଥା କହୁଛନ୍ତି, ଯୋଉ ଏକକ ଟ୍ରିବ୍ୟୁନାଲ ହବ, ଏ ଟ୍ରିବ୍ୟୁନାଲ ଗଠନ ହେଲା ପରେ ସେ କଣ ଇମିଡିଏଟଲି ପ୍ରକଳ୍ପ କାମ ବନ୍ଦ ହବ ଯାହା ବିଜେଡି ଦାବି କରୁଛି? ନା ଶୁଣନ୍ତୁ, ବର୍ତ୍ତମାନ କଥା ହଉଛି ଯେତେବେଳେ ଏଟାକୁ ବିରୋଧ କରାଗଲା ନେଗୋସିଏସନ କମିଟିକୁ, ସେତେବେଳେ ଯୋଡ଼ିଏ କାରଣ ଦର୍ଶା ଦେଇଥିଲା। ଗୋଟିଏ କାରଣ ହେଲା ଯେ ଗୋଟେ ପରିବେଶ ନାହିଁ। ଆପଣ ଶ୍ରୀଯୁକ୍ତ ଶର୍ମା କହୁଥିଲେ, କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାନେ ଉଦ୍ୟମରେ ଡାକିଥିଲେ ଉମାପ୍ରତି। ହଁ ସତ୍ୟ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସାବାସ ହେଇଥିଲୁ, ଯାହା ହଉ ଗୋଟେ ତୁରନ୍ତ ସମାଧାନ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ମାନେ ଜଳସେଚନ ମନ୍ତ୍ରୀଙ୍କୁ ପ୍ରଭାବିତ କରି ଡାକିପାରିଲେ ବୈଠକ। କିନ୍ତୁ ସେ ବୈଠକଟା ବିଫଳ ହେଲା କାହିଁକି? ସେ ବୈଠକ ବିଫଳ ହେଲା ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା, ରାଜ୍ୟ ସରକାର କୁହାଗଲା ଯେ ଆପଣ ଆଗେ ନିର୍ମାଣାଧୀନ ପ୍ରକଳ୍ପକୁ ବନ୍ଦ କରନ୍ତୁ, ଗୋଟେ ବିଶ୍ୱାସର ପରିବେଶ ସୃଷ୍ଟି ହଉ, ତାପରେ ଯାଇ ଆଲୋଚନା ହବ। କିନ୍ତୁ ତାକୁ ରୋକଠୋକ୍ ମନା କରିଦେଲେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଫଳରେ ବିଶ୍ୱାସ ତୁଟିଗଲା ଏବଂ ସେ ଯୋଉ ଆଲୋଚନା ଶୀର୍ଷ ବୈଠକ ମଧ୍ୟ ବିଫଳ ହେଲା। ତାପରେ ଆଜି ଆପଣ କହୁଛନ୍ତି ଏ ଯୋଉ ଟ୍ରିବ୍ୟୁନାଲ, ଏକକ ଟ୍ରିବ୍ୟୁନାଲ ହେଲେ, ଏକକ ଟ୍ରିବ୍ୟୁନାଲ ହେଲେ ବର୍ତ୍ତମାନ କଥା ହଉଛି ଏ ସେସନ୍ଟି ଗଲା ବଜେଟ ବର୍ତ୍ତମାନ ବଜେଟ ଅଧିବେଶନରେ ଯଦି ସେଟା ଆଇନରେ ପରିଣତ ହୁଏ, ଅର୍ଥାତ୍ ପାରିତ ହୁଏ, ରାଷ୍ଟ୍ରପତିଙ୍କ ଆଇନ ହବ, ଆଇନ ହେଲେ ସେଥିରେ ବ୍ୟବସ୍ଥା ଅଛି ଯେ ଆଗେ DRC ଗଠନ ହବ, ଡିସ୍ପ୍ୟୁଟ୍ ରିଡ୍ରେସାଲ କମିଟି, ସିଏ ଏକ ବର୍ଷ ସମୟ ନବ, ସିଏ ଏକ ବର୍ଷ ସମୟ ନେଲା ପରେ ଯଦି ଦୁର୍ଭାଗ୍ୟକୁ ବିଫଳ ହୁଏ ତାପରେ ବର୍ଷକ ପରେ ଆଉ ଗୋଟିଏ ମାସ ସମୟ ହେଉଛି, ତାହେଲେ ଦୁଇଟା ରାଜ୍ୟ ଭିତରେ ଆଲୋଚନାର ଆଉ ଗୋଟେ ଚାନ୍ସ ଦେଲେ ଅସୁବିଧା କଣ? ଆଲୋଚନା ବା ହବ ନାହିଁ, ଆପଣଙ୍କ ବିଶ୍ୱାସନୀୟତା ନାହିଁ। ଆଲୋଚନାର ସୁତ ନାୟକ ଆପଣଙ୍କ ପାଖରେ, ସୁତ ନାୟକ ଆପଣ କହୁଛନ୍ତି ପ୍ରକଳ୍ପ କାମ ବନ୍ଦ କରିବା ପାଇଁ, ଅଲରେଡି ଅଲରେଡି 90% ପ୍ରକଳ୍ପ କାମ ସରିଲାଣି, ଆପଣଙ୍କ ପାଖରେ ତଥ୍ୟ ଅଛି କି କୋଉ ବ୍ରିଜ ର କାମ କେତିକି ଗଲାଣି? ତଥ୍ୟ ଆପଣଙ୍କ ପାଖରେ ଅଛି? ଇଏ ସବୁ ତଥ୍ୟ ସରକାର ପାଖରେ ଅଛି, ସେଇଠି ଆମ ଅଫିସ ମଧ୍ୟ ଅଛି ଆପଣଙ୍କର। ସେଇ ଯୋଉ କୋଉଠି ଅଫିସ ଅଛି ଶୁଣନ୍ତୁ, ଆପଣ ଦେଖନ୍ତୁ ଯେତେବେଳେ ଆଲୋଚନା ତ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଏବେ ନିକଟରେ ହାଉସ କମିଟି ହେଲା, ଆମେ ମାଗିଲୁ ପ୍ରଧାନମନ୍ତ୍ରୀ ଗୋଟେ ସମୟ ଦେଲେ କି? ଗୋଟେ ଓଡ଼ିଶାର ଗୋଟେ ଷ୍ଟେଟର ଏଠି ବ୍ୟକ୍ତିଗତ କଥା କିଛି ନାହିଁ, ବିଧାନସଭା ସମୟ ମାଗିଲା, ଗୋଟେ ବିଧାୟକ ମାନେ ଯିବେ, ଗୋଟେ ହାଉସ କମିଟି ହେଇଛି, ଗୋଟେ ତାକୁ ରେସ୍ପେକ୍ଟ ଦେବା। ଇଭିନ୍ ରେଲୱେ ବେଳେ ବି ମଧ୍ୟ ଗୋଟେ ମିନିଟ୍ ଟାଇମ୍ ଦେଲେନି ପ୍ରଧାନମନ୍ତ୍ରୀ ସେତେବେଳେ, ଏଥର ମଧ୍ୟ ଏତେ ବଡ ଇସ୍ୟୁ, ଇଆଡେ କହୁଛନ୍ତି ଆଲୋଚନା କର, ଆମେ ମାଗୁଛୁ ଆଲୋଚନା ପାଇଁ ସମୟ ଦିଅ, ହାଉସ କମିଟି ଯିବ, କିନ୍ତୁ ପ୍ରାକ୍ଟିକାଲି କଣ ଆପଣ ଟାଇମ ସେ ଦେଲେ ନାହିଁ, ମାନେ ପ୍ରଧାନମନ୍ତ୍ରୀ ଆଲୋଚନା ପାଇଁ ଆପଣ ରାଜି ଅଛନ୍ତି? ଆପଣ ହାଉସ କମିଟି ତ ଯିବା ପାଇଁ ମାଗିଥିଲେ ଟାଇମ, ମାଗିଥିଲେ ଟାଇମ, ଆପଣ ସେମିତି ଆଲୋଚନା ହେଲାନି ଦେଲେନି। ଏବେ ଯଦି ପ୍ରଧାନମନ୍ତ୍ରୀ ଆଲୋଚନା ହବ, ଆପଣ ଶୁଣନ୍ତୁ, ସେତେବେଳେ ମୁଖ୍ୟମନ୍ତ୍ରୀ କାହିଁ କହିଥିଲେ କାମ ବନ୍ଦ କର, ଗୋଟେ ଜିନିଷ ସମାଧାନ ହଉ, ଆଲୋଚନା ବସୁ, ଗୋଟେ ବନ୍ଦ ହଉ, ଗୋଟେ ଭଲ ବାତାବରଣ ବସିକି ଆଲୋଚନା କରିବା। ସିଏ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସେ ରୁମ୍ରୁ ବାହାରିକି ଆସି ରମଣ ସିଂ କହିଲେ କାମ ନେଇ ବନ୍ଦ, ତା ମାନେ କଣ? ହ୍ୱାଟ ଇଣ୍ଡିକେଟ ଯେ ଆମର କାମ ଚାଲୁ ରହେଗା, ମାନେ ଦାଦାଗିରି ଅହଙ୍କାର ଆମେ କରିବୁ, ତା ମାନେ କଣ? ତାଙ୍କର ମେଣ୍ଟାଲିଟି କଣ? ଗୋଟେ ଷ୍ଟେଟ୍ର ସବୁ କାମ ସାରିଦେଲେଣି ଆପଣ ତ ଅଲମୋଷ୍ଟ ଅଲମୋଷ୍ଟ ଏବେ ବି ଚାଲିଛି କାମ, ଏବେ ବି କାମ ଚାଲିଛି। କୋଉ କୋଉ ପ୍ରକଳ୍ପ କାମ? ଆପଣ ସବୁ ପ୍ରକଳ୍ପର ଯାହା ଯାହା ସେମାନେ ଛୋଟ ବଡ଼ ବ୍ୟାରେଜ ଯାହା କରୁଛି ପ୍ରକଳ୍ପ କାମ ସରି ପିପିପି ପିପିପି ମୋଡ଼ରେ ସେ ତଥ୍ୟ ରାଜ୍ୟ ପ୍ରାଇଭେଟ ଅଛି, ଆପଣ କହୁଥିଲେ ଆପଣଙ୍କ ଅଫିସ ପ୍ରାଇଭେଟ କମ୍ପାନୀ, ପ୍ରାଇଭେଟ କମ୍ପାନୀ ମାନଙ୍କ ପଇସାରେ ଆକୁ କରାଯାଉଛି, କାରଖାନାକୁ ପାଣି ଦିଆଯିବ, ଓଡ଼ିଶାକୁ ଅନ୍ଧାର କରାଯିବ, ଓଡ଼ିଶା ଚାଷକୁ ମାରି ଦିଆଯିବ, ଆମ ରକ୍ତକୁ ଶୋଷିବା ପାଇଁ ବସିଛନ୍ତି ଏଠି, ନାହିଁ ମତେ କୁହନ୍ତୁ ଇଣ୍ଡଷ୍ଟ୍ରିକୁ ପାଣି କିଏ ଦଉଛି? ଏସ୍ଆର୍ ଷ୍ଟିଲ୍ କୁ କିଏ ଦଉଛି? ହଉ, କିନ୍ତୁ ଆମେ ପାଣିକୁ ଶୁଖେଇ ଦଉଛୁ, ମତେ କୁହନ୍ତୁ କିଏ ଦଉଛି? ଏନି ଇଣ୍ଡଷ୍ଟ୍ରି ପାଣି ଭୂଷଣକୁ କିଏ ଦଉଛି? ଆଜି ଜାମସେଦପୁର ଟାଟା ଷ୍ଟିଲ୍ ଚାଲିଛି, ଏତେ ପାଣି ନବ କିଏ? ପାଣି ଦଉଛି? ପାଣି ତ ନବ ନାଇଁ, କିଏ ଦଉଛି?
ପାଣି ମହିଳା କିଏ କରୁଛି? ଇଣ୍ଡଷ୍ଟ୍ରିଆଲ ହାଉସ ମାନଙ୍କ ଦଲାଲି କରୁଛି। ଆଜି ମହାନଦୀର ମହିଳା ହେଇଗଲା, କିଏ ଦାୟୀ? ପଇସା ପଇସା ଆସୁନାହିଁ, ଯେତିକି ଜଳ ଜଳ ନଉଛନ୍ତି ଜଳ ଦଉନାହାନ୍ତି। ଏଇଟା ହଉଛି ବାସ୍ତବତା। ଜଣେ ଜଣେ କୁହନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି। ନାଇଁ ନାଇଁ ସେ କାହିଁକି ରିକ୍ୱେଷ୍ଟ କରୁଛି? ସୁତ ନାୟକ ମୁଁ ରିକ୍ୱେଷ୍ଟ କରୁଛି, ଜଣେ ଜଣେ କୁହନ୍ତୁ ପ୍ଲିଜ, କିଛି ମାନେ ରହିବ ସହଯୋଗ କରନ୍ତୁ। ଜଣେ ଜଣେ ମତ ରଖୁ, ସୁତ ଶର୍ମା ଆପଣ କିଛି ଅସୁବିଧା ନାହିଁ, ଏକ ଏକ କରି ମତ ରଖାଯାଉ। କିନ୍ତୁ ମୋର କହିବା କଥା ହଉଛି କାହା କାରଣରୁ ଏ ଚକ୍ରାନ୍ତଟି ହଉଛି। କଥା ହଉଛି ଯୋଉ ଇଣ୍ଡଷ୍ଟ୍ରିଆଲ ହାଉସ ମାନେ ମହାନଦୀରୁ ପାଣି ଡ୍ର କରୁଛନ୍ତି, ସୀମା ସେପଟର ହୁଅନ୍ତୁ ସୀମା ଏପଟର ହୁଅନ୍ତୁ, ସୀମା ସେପଟର ବିରୁଦ୍ଧରେ ତ ଆମେ କହୁଛୁ। ସୀମା ଏପଟ ବାଲା ତାକୁ ତ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଛନ୍ତି, ତାକୁ ତ ଇଣ୍ଡଷ୍ଟ୍ରି ବିଭାଗ ଅନୁମତି ଦେଇଛି। ସେ ଯୋଉ ପାଣିଟା, ଆରେ ଭାଇ ସେ ପାଣିଟା କାହାର? ଆପଣଙ୍କ ସରକାର ଦେଇଛି ଆଜ୍ଞା, ଆପଣଙ୍କ ସରକାର ଆପଣଙ୍କର ଦେଇଛି ଅନୁମତି, ଆପଣଙ୍କ ସରକାର ଅନୁମତି ଦେଇଛି। ଯେତେବେଳେ ସଞ୍ଜୀବ ବାଲିଆନ ପ୍ରଥମେ ଲୋକସଭାରେ ଉଠିଥିଲା ବିଜେଡି, ସେତେବେଳେ ସଞ୍ଜୀବ ବାଲିଆନ ଛିଡ଼ା ହେଇକି ନିଜେ ସେ ଯୋଉ ଆନ୍ସର ଦେଇଥିଲେ, ସେ ଆନ୍ସର କହିଲେ ଯେ ଅର୍ପା ଭୈସାହାଜର ପାଇଁ ବିନା ଅନୁମତିରେ ଛତିଶଗଡ଼ କାମ କରୁଛି, ଯାହା ଡାଟା କହୁଛି ପରିବେଶ ମଞ୍ଜୁରୀ ବିନା ଏମାନେ କାମ କରୁଛନ୍ତି, ଯାହା ଏନ୍ଭାରମେଣ୍ଟ ଆସେସମେଣ୍ଟ ଅଥରିଟି ଯାହା କହୁଛି ଯେ ଏମାନେ ବିନା ଅନୁମତିରେ କାମ ନେଇଛନ୍ତି, ଲିଗାଲ ଆକ୍ସନ ହଉ, ଏତେ ଜିନିଷ ବେଆଇନ ହେଇଛି, ସେତେବେଳେ କେନ୍ଦ୍ର ସରକାର କହିପାରିବେନି ପ୍ରକଳ୍ପ କାମ ବନ୍ଦ କରାଯାଉ ବୋଲି? ମତେ କୁହନ୍ତୁ ଭାରତ ବର୍ଷରେ ଗୋଟିଏ ଜାଗା କୁହନ୍ତୁ ଯୋଉ ଜାଗାରେ କାମ ବନ୍ଦ ହେଇଛି, ବହୁତ ସ୍ପଷ୍ଟ ଭାବରେ କୁହାହେଇଛି ଯେ ନଈ ଗୁଡିକ ହଉଛି ଷ୍ଟେଟ ସବଜେକ୍ଟ, ଷ୍ଟେଟ ସବଜେକ୍ଟରେ କେନ୍ଦ୍ର ଇଣ୍ଟରଫିୟର କରିବ ନାହିଁ। ସବୁ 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 ଜଳସେଚନ ବୈଠକକୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ ବୈଠକର ପ୍ରୋସିଡିଂରେ ମଧ୍ୟ ଉମା ଭାରତୀ ପ୍ରଥମ ବାକ୍ୟ ହିଁ କହିଲେ ଯେ କଥା ହଉଛି ଏଇଟା ଆପଣ ରାଜ୍ୟମାନଙ୍କର ବିଷୟ, ଆପଣଙ୍କ ରାଜ୍ୟମାନଙ୍କ ବିଷୟରେ କେନ୍ଦ୍ର ଇଣ୍ଟରଫିୟର କରିପାରିବନି, ତଥାପି ଆମେ ଚେଷ୍ଟା କରୁଛୁ ଯେ ଉଭୟ ସଂଯୁକ୍ତ ସଦନ ବାବୁ ତାଙ୍କ ସହିତ ଏକମତ ହେଇପାରୁ ନାହିଁ। ନଦୀ ଗୁଡିକ ସିନା ଦଳ ଭିତରେ ମାନେ ରାଜ୍ୟମାନଙ୍କର ଷ୍ଟେଟ ତାଲିକାଭୁକ୍ତ ରାଜ୍ୟ ତାଲିକାଭୁକ୍ତ, କିନ୍ତୁ ଆମର ଯୋଉ ସପ୍ତମ ସେଡ୍ୟୁଲ ୟୁନିୟନ ଲିଷ୍ଟ ଅଛି କେନ୍ଦ୍ର ତାଲିକା, କେନ୍ଦ୍ର ତାଲିକାର 56 ସିରିଏଲ କହୁଛି ଯେ ନଦୀ ଜଳ ଆନ୍ତଃରାଜ୍ୟ ମାନେ ନଦୀର ଜଳର ବଣ୍ଟନ ଏବଂ ଜଳର ବିକାଶ ଦାୟିତ୍ୱ ନିୟନ୍ତ୍ରଣ ଦାୟିତ୍ୱ ହଉଛି କେନ୍ଦ୍ରର, ତେଣୁ କେନ୍ଦ୍ରର ଭୂମିକା ଅଛି ଅଣ୍ଡର ଏଣ୍ଟ୍ରି 56 ଅଫ୍ ଦି ୟୁନିୟନ ଲିଷ୍ଟ ଅଫ୍ ଦି 7th ସେଡ୍ୟୁଲ ଅଫ୍ ଦି କନଷ୍ଟିଚ୍ୟୁସନ ଅଫ୍ ଇଣ୍ଡିଆ, ତେଣୁ ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଜ୍ ଏମ୍ପାୱାର୍ଡ ଟୁ ଟେକ୍ ଟୁ ଇଣ୍ଟରଭିନ୍ ଆଣ୍ଡ ଅଲସୋ ଟୁ ଟେକ୍ ଆଡିକ୍ୱେଟ ମେଜର୍ସ ସୋ ଦ୍ୟାଟ୍ ଦି ଜଷ୍ଟିସ୍ ଇଜ୍ ଡନ୍ ଟୁ ଦି ରାଇପାରିଆନ୍ ଷ୍ଟେଟ୍ସ। ଏ କଥାର ଅଛି, ଏଟାକୁ ଅସ୍ୱୀକାର କରାଯାଇପାରିବ ନାହିଁ, କିନ୍ତୁ କେନ୍ଦ୍ର କରିବା ପାଇଁ ନାରାଜ। ତାର କାରଣ ହଉଛି ଯେ ସେ ଯୋଉ ସଂଘୀୟ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି କଣ ନା, ସବକା ସାଥ ସବକା ବିକାଶ, ସବକା ସାଥ କହିଲେ ଆମେ ସବୁ ଅଞ୍ଚଳ ସବୁ ରାଜ୍ୟର ସବୁ ବିକାଶ କଥା କହୁଛୁ, ତାହେଲେ ଓଡ଼ିଶା କାହିଁକି ଏଠି ଉପେକ୍ଷିତ ହବ, ଏଠି ଛତିଶଗଡ଼ କାହିଁକି ଏଠି ଲାଭବାନ ଉପକୃତ ହବ? ଏବଂ ଏଇଥିପାଇଁ କଣ ଏଇ ବିଚାରରେ ଯେ ସେଇଠି ତାଙ୍କ ଦଳର ସରକାର ଅଛି, ଏଇଠି ତାଙ୍କ ବିରୋଧୀ ଦଳର ସରକାର ଅଛି, ଏ ବିଚାର ଯଦି କରାଯାଏ ତାହେଲେ ଏଟା କଣ ସବକା ସାଥ ବା ସବକା ବିକାଶର ପ୍ରତିଫଳନ କରୁଛି? ସେ ଯୋଉ ମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ ହେଇଥିଲା, ବୈଠକରେ ନିଷ୍ପତ୍ତି ହେଇଥିଲା ବହୁତ ଗେଜ୍ ଷ୍ଟେସନ ହବ, କଟକରେ ସାଧାରଣ ଜନତା ଆକ୍ଚୁଆଲି ଏ ମହାନଦୀ ବିବାଦକୁ କଣ କହୁଛନ୍ତି ସେ ନେଇ ଆସନ୍ତୁ ଶୁଣିବା ପ୍ରତିକ୍ରିୟା। ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ଛତିଶଗଡ଼ରେ ମହାନଦୀ ଉପରେ ବ୍ୟାରେଜ କରିବା ନେଇ ଉଭୟ ରାଜ୍ୟ ଏବେ ମୁହାଁମି ପରିସ୍ଥିତିକୁ ଆସିଛନ୍ତି, ତେବେ ଏହି ବିବାଦ ଦୀର୍ଘଦିନ ଧରି ଏହିଭଳି ଲମ୍ବିବାର ଲାଗିଛି, କିନ୍ତୁ ଏହାର ସମାଧାନ ହୋଇପାରୁନାହିଁ। ଗତକାଲି ନୀତିନ ଗଡ଼କରୀ ରାଜ୍ୟସଭାରେ ସ୍ପଷ୍ଟ କରିଥିଲେ ଯେ ଏହି ସମସ୍ୟାର ସମାଧାନ
केवल आपस आलोचना माध्यम हो पार कि राज्य सरकार अर्थात ओडिशा सरकार एक ट्रिब्यूनल गठन दाबी कर तेज निहाती भाव यह गोटे अनिश्चितता महानदी पा को ठेल आम सहित स्थानीय बासिंदा अच्छा आम कटक जोबरार बर्तन अच्छु महानदी कूड़े अच्छा पचारि बुझा लोक मैंने कौन कौन साधारण लोक कौन कौन छत्तीसगढ़ यही बारेज निर्माण को नहीं कौन आज्ञा कहे छत्तीसगढ़ जो बारेज या छत्तीसगढ़ सरकार कहते ट्राइब्युनाल गठन को से विरोध कर मतामत आप बारेज हवा दरकार ना ना मेन आम डगरा बारेज हवा दरकार ना छत्तीसगढ़ में मैंने आम ओडिशार मोर महानदी बड़ नदी गोटे जिनस सब सब सम्मुखीन समाज असुविधा पड़े प्रथम पॉइंट लोक मैंने कृषि भी हईराण हो पारे पानी पाईपर गोटे जिन छत्तीसगढ़ में आम बंद हवा निहत दरकार आपणकर कौन मतामत ब्यारेज तैयारी हवा दरकार छत्तीसगढ़ में ना महानदीप ना तैयारी हवा से तो आम ओडिशा को पानी आसबनी ठीक भाव न आसिले जो कटक सहर प्राय कटक भुवनेश्वर सब तो से महानदी उपर डिपेंड करना से सब असुविधार सम्मुखीन हे पानी रो समस्या देखा से आम ओडिशा रे ब्यारेज हवा आवश्यक ओडिशा रे ब्यारेज पई दाबी करचंती लोके आम सहित आउकी जुबपीड अछन पछर बुझिबा कोन आपन ओपिनियन रहइबो छत्तीसगढ़ ता जिदिर अटकिची एवं ओडिशा सरकार ओडिशा रे ब्यारेज पई मना करचनी कोन हेले भाउचंती माने मैटर सॉल्व हो पारिबो मैटर एटा की सेठी ब्यारेजटा न हेले भलो काहेकि सेठी जदि ब्यारेजटा हे गला एठी पानी पूरा सुखी जीव किछि हबनी एठी बहुत लोक एमिति अछंती माने एई पानी रे ही माने गुजारा करचंती तो से जो एटा माने बहुत खराब आपणकर ओपिनियन कोन रहइबो बेटर हम आम ओडिशा जदि ब्यारेज हम तो ओडिशा उपकूल लोक भी बहुत उपकृत हे तो छत्तीसगढ़ हेले एटा आम पई किछि भी मेरिट नुह ओडिशा सरकार ब्यारेज पई राज्य उन्नयन भाउचंती राज्य हवा दरकार राज्य हवा तो सियोर ही दरकार बट एटा ओडिशा रे ही ओडिशा सरकार निज जमी निज माटी रे ब्यारेज करंतु एवं छत्तीसगढ़ सरकार तांकर ब्यारेज प्रतिष्ठा करिवार अभियान को बंद रखंतु मिश्रित प्रतिक्रिया आछि तबे निहाती अबे आमे आशा करिवा जे ए समस्या समाधान खूब शीघ्र होइजबा कारण महानदी विवाद दीर्घ दिन चलेनी एवं या द्वारा धीरे धीरे राजनैतिक उष्मता मध्य वृद्धि पाइबार लागिछि कटक महानदी उपकूलरु कैमरामैन दुबेन्द्र मिश्रक सह नवेश महंती न्यूज 18 ओडिया महानदी महाविवाद को नेकी सब बड़ कथ हो महानदी महाविवाद समाधान क्योंकि ए संपर्क भी आगे आलोचना जारी रखा कि बर्तमान वितर्क समय हो गए छोट ब्रेक र ब्रेक पर संडे डिबेट को आपको पुणि थे स्वागत आज महानदी महाविवाद संपर्क में वितर्क करुचे सीत नायक आप आसबि गत धर्मेन्द्र प्रधान गोटे अभियोग आनी केन्द्र सरकार समस्या समाधान पर जथेष पदक्षेप ने चेस्टा करा सरकार राजनीति करसंग को बचे रखापी चाहूँ इलेक्शन पर्यंत भोट पाई ए राजनीतिक गंध रोचे जो स्टेटमेंट धर्मेन्द्र प्रधान आज देखते दामोदर राउत वक्तव्य देते सी हूँ आम इंटरनाल मैटर प्रत्येक कथार मुंड पुरेवा से केंद्र मंत्री अच्छा महानदी प्रसंग रे कोन से मुंडा पुरी से पर मीटिंग न कहले सुनंतु से आगे मुख्यमंत्री गोटे स्टेट रो चीफ मिनिस्टर 18 वर्ष हला शासन करछन हि इज द चीफ मिनिस्टर ऑफ आवर स्टेट से जानि छथि को रास्ता रे गले ओडिसा रो स्वार्थ रहइबो ओडिया जाति रो स्वार्थ रहइबो आपन भावंतु नै आमे सोई के 18 वर्ष हला इठी आमे जिति के सति पय तो अण मौसम रे पानी कमी गला लोक हैरान छै कलमा गेट बंद कर छथिन यस कलमा गेट लो जो को सेकर पर लोक हैरान हो छथिन कछु अपन कर छै शुणिले नहीं मुख्यमंत्री प्राइम मिनिस्टर को चिट्ठी लिखिले प्रधानमंत्री को चिट्ठी लिखिले नहीं से गेट बंद कला पर आपण गणमाध्यम रे प्रकाश पाइला पर आपण जानु छथि आपण निजे को गस सेंटर बंद करना पर ऑफिशियल गेट बंद कर ऑफिशियल माने नो नो 3 दिन पर आपण जानिबो सिक्तो नहीं आपण को ऑफिशियल ताले कोन करू छथि आज देखंतु गोटे सरकार गोटे ढंग रे चले आज मन रखिबे गोटे प्रोसेस अछि गोटे जिनिस ऑफिशियल जत आसे दैट कम्स फ्रॉम वेरियस विभिन्न लेयर्स ऑफ ऑफिसर्स पाकुर आसे आपण 24 घंटा भितर गोटे काम हो जाए ना गवर्नमेंट गवर्नमेंट टाइम लगे आपण जहाँ डाटा आसो वेरीफाई हम विभिन्न सेक्टर में तापर आसो गवर्नमेंट को तापर आसो मुख्यमंत्री को टेबल को आपण भावंतु ने संगे संगे 5 मिनिट से सब ब्रिज हो गला आपण से प्रोसेस प्रोसेस फॉलो करथिले हमें आज भी मु कहू छी ब्रिज जो माने करिछंती से माने दंडित हेबे ओडिसा को काई दोष दउछंती ओडिसा को काई गादो फिकुछंती आपण ओडिया जाति को जदी अनैलेनी धर्मेंद्र रहू जदी एते बड़ बड़ कथा कहू छंती जाति कथा कहू छंती स्वाभिमान कथा कहू छंती स्वार्थ कथा कहू छंती किंतु से आमे आमे जीवन रेखा ए पानी होउची ओडिसा रे 4.5 कोटी लोकर जीवन रेखा ताकु से पानी को सोसियो को बसछंती हमर रक्त से आपण साधारण जनता छाड़ीबे नाही मु आपण आज कहि देली दिस इज नथिंग टू डू विथ पॉलिटिक्स दिस इज नथिंग टू डू विथ
ଜଗଦୀଶ ବାବୁ ଦିସ ଇଜ ଦା ପିପୁଲ୍ସ କଜ ଆଉ ଆପଣ ଦେଖିବେ କଜ ରେ ଗୋଟିଏ ଅଫିସର ଉପରେ ପଦକ୍ଷେପ ନେଇକି ଦେଖନ୍ତୁ ଭାରତର ଡେମୋକ୍ରାସି ହେଉଛି ଆପଣ ନେଇକି ଦେଖନ୍ତୁ ଡେମୋକ୍ରାସି ଇନ୍ ଦା ୱାର୍ଲ୍ଡ ଆପଣଙ୍କର ବନ୍ଧା ପଡିଛି ମାଷ୍ଟର ଓଡିଶାର ଫର୍ଗେଟ୍ ଶାସନ ବନ୍ଧା ପଡିଛି ଫର୍ଗେଟ୍ ଆମ ବଡ ଭାଇ ସାଜନ ବାବୁ ଯୋଉ ମାନେ ଆପଣଙ୍କୁ ଅନ୍ଧାରରେ ରଖିଲେ ଯୋଉ ଅନ୍ଧାରରେ ରଖିଲେ ଯୋଉ ମାନେ ଅନ୍ଧାରରେ ରଖିଲେ ତାକୁ କଣ ଆକ୍ସନ ନିଆ ହେଇଛି ଆଜ୍ଞା ଯାହା ନବା କଥା ସରକାର ଦେଖୁଛି ସବୁ କଥା ତାକୁ ପ୍ରୋଟେକ୍ସନ ଦଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଇଜ୍ ଟେକିଂ ଆପ୍ରୋପ୍ରିଏଟ୍ ଟ୍ରିବ୍ୟୁନାଲ ଗଠନ କଥା କୁହାଯାଉଛି ଆପୋଷ ଆଲୋଚନା କଥା କୁହାଯାଉଛି କଲମା ଗେଟ୍ କଥା ଯଦି ମୁଁ କହିବି କଲମାରେ ଯାହା ଗେଟ୍ ଅଛି 65 ଗେଟ୍ ଖୋଲି ଦେଇଥିଲେ ଏବେ ଯାହା କହୁଛନ୍ତି ଦେବାଶିଷ ନାୟକ 66ରୁ 65 ବନ୍ଦ କରିଦେଇଥିଲେ ଗୋଟେ ଗେଟ୍ରେ ହିଁ ପାଣି ଆସୁଥିଲା ଯଦି ମୁଁ ନଜର ପକେଇବା କିଛି 6 ମାସ ତଳର କଥା ନିଜେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଉମା ଭାରତୀଙ୍କୁ କହିଲେ ଛତିଶଗଡ଼ ସରକାରଙ୍କୁ କୁହାଯାଉ ଯେ ସେ କଲମା ଗେଟ୍ ଖୋଲିବେ ଯଦି କେନ୍ଦ୍ରମନ୍ତ୍ରୀ ଏଠିକି ଲେଖୁଛନ୍ତି ଚିଠି ଲେଖୁଛନ୍ତି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀଙ୍କୁ ଜଳସମ୍ପଦ ମନ୍ତ୍ରୀଙ୍କୁ ଉମା ଭାରତୀ ସେ ସେତେବେଳେ ଥିଲେ କିଛି ତ ହେଉନି ତାହେଲେ କାହା କ'ଣ ରାଜ୍ୟବାସୀ କ'ଣ ଆଶା କରିପାରିବେ ମୁଁ ଆଜ୍ଞା December 2017 ଓଡ଼ିଶା ବିଧାନସଭାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରେଣ୍ୟ ଇରିଗେସନ୍ ମିନିଷ୍ଟର ଯେଉଁ ବକ୍ତବ୍ୟ ଉପସ୍ଥାପିତ କଲେ ସେଥିରେ ବହୁତ ସ୍ପଷ୍ଟ ଭାବରେ କହିଲେ ଓଡ଼ିଶାରେ ଯେଉଁ ପାଣି ଆସୁଛି ସେଟାକୁ ଯଦି 4ଟା ଭାଗରେ ବିଭକ୍ତ କରାଯାଏ ଜଳସେଚନ ପାନୀୟ ଜଳ ଶିଳ୍ପ ପର୍ଯ୍ୟାବରଣ ଉଦ୍ଦିଷ୍ଟ ଏ 4ଗୋଟି ପାଇଁ ଓଡ଼ିଶାରେ କୌଣସି ପାଣିର ଅଭାବ ନାହିଁ ଏ କଥା ବହୁତ ସ୍ପଷ୍ଟ ଭାବରେ ସେ କହିଲେ ଏବଂ ସେ ଓଡ଼ିଶାକୁ 48 ଡିପେଣ୍ଡେବଲ୍ ୱାଟର ଆଭେଲେବିଲିଟି ଏଇଟା ହେଉଛି 48,732 ହେଉଛି ତାର ଡିପେଣ୍ଡେବିଲିଟି ଏବଂ ସରପ୍ଲସ୍ ୱାଟର ହେଉଛି 53% ଯେଉଁଟାକି ସମୁଦ୍ରକୁ ବୋହିଯାଉଛି ଏ କଥା ସେ ନିଜେ ତାଙ୍କର ତାଙ୍କର କହିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କିନ୍ତୁ ଗୋଟେ ପଟେ ରାଜନୈତିକ ବିଭାଗ ପ୍ରଭାବିତ ହେଇଛି ନା ନାହିଁ ହୀରାକୁଦକୁ ଯୋଉ ପାଣି ଫ୍ଲୋ ହବା ଇନ୍ଫ୍ଲୋ ହବା କଥା ସେ ଇନ୍ଫ୍ଲୋ ହାର କମିଛି ନା ନାହିଁ କୋଉଠି କମିଛି ମୁଖ୍ୟମନ୍ତ୍ରୀ ତ କହୁନାହାନ୍ତି ଆଉ ଗୋଟେ ତଥ୍ୟରେ ସେମାନେ କହୁଛନ୍ତି 2000 ଆପଣ ଯୋଉ ଡାଟାଟା କହୁଛନ୍ତି ସେଟା କଣ ବିଧାନସଭାରେ ରଖିଛନ୍ତି ହୀରାକୁଦ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଉତ୍ତର ଆପଣ ଗୋଟେ ଧାଡି ଯୋଡି ଦିଅନ୍ତୁ ପ୍ରେଜେଣ୍ଟ ସିନାରିଓ ଶିବ ଶର୍ମା ଆପଣ ଏଇ କଥା କହୁଛନ୍ତି କିନ୍ତୁ ଆପଣଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଅଲଗା କଥା କହୁଛନ୍ତି ସେ କହୁଛନ୍ତି ମୁଁ ତ କହୁଛି ତଥ୍ୟ କାହା ପାଖରେ ଅଧିକ ରାଜ୍ୟ ସରକାରଙ୍କ ପାଖରେ ଅଧିକ ବିଜୟ ମହାପାତ୍ର ରାଜ୍ୟ ସରକାରଙ୍କ ପାଖରେ ଅଧିକ ରାଜ୍ୟ ସରକାରଙ୍କ କିଛି ପ୍ରଭାବ ପଡ଼ି ଦାୟିତ୍ୱ ଦେଇଛୁ କିଛି ପ୍ରଭାବ ମନ୍ତ୍ରୀ ଯୋଉ ବକ୍ତବ୍ୟ ଉପସ୍ଥାପନ କିଛି ପ୍ରଭାବ ପଡ଼ି ସେଇଟା କହୁଛୁ ସୀତ ବେହେରା କିଛି ପ୍ରଭାବ ପଡ଼ୁନି କିଛି ନଦୀ ଜଳ ମହାନଦୀରୁ ଯେତିକି ପାଣି ଆସିବା କଥା ଆସୁଛି ହୀରାକୁଦର ଜଳଭଣ୍ଡା ଯେତିକି ପାଣି ରହିବା କଥା ରହୁଛି କିଛି ଅସୁବିଧା ହେଇନି ତାହେଲେ ଯଦି କିଛି ଅସୁବିଧା ନାହିଁ ତାହେଲେ ଏତେ ମହାବିବାଦ ଆପଣ ଆମର ଏଇ ମାନେ ଏଇଟା ଜଳଟା କେତେ ମୌସୁମୀ ସମୟରେ ଆମର ଜଳଟା ଅଧିକ ଜଳ ପ୍ରବାହିତ ହେଇଯାଉଛି ଅଣ ମୌସୁମୀ ସମୟ ଅର୍ଥାତ ନଭେମ୍ବର ଠାରୁ ମେ ପର୍ଯ୍ୟନ୍ତ ଏଇ ଯୋଉ 7 ମାସ ସମୟ ଇଏ 7 ମାସ ସମୟରେ ଆମର ତୀରଟା ମାନେ ଉତ୍କଟ ଅବସ୍ଥା ସୃଷ୍ଟି ହେଉଛି ମୁଁ ଗୋଟେ ତଥ୍ୟ ଅବତାରଣଟା କରିବାକୁ ଚାହେଁ ଏ ନଭେମ୍ବର ଠାରୁ ମେ ପର୍ଯ୍ୟନ୍ତ ଆମର 2005 ରୁ 2010 ଏ ଯୋଉ 2015-16 ଇଏ 10 ବର୍ଷର ଯେତିକି ପାଣି ହୀରାକୁଦ ଡ୍ୟାମ୍କୁ ପ୍ରଭାବିତ ହେଉଥିଲା ତାର ହାରାହାରି ଠାରୁ ଗତ ବର୍ଷ ଅର୍ଥାତ ମାନେ ଆମର ୟାଠାରୁ ନଭେମ୍ବର 2016 ରୁ ଡିସେମ୍ବର 2017 ପର୍ଯ୍ୟନ୍ତ ଏକ ଦେଖାଗଲା ଏ 7 ମାସରେ ପ୍ରତି ମାସରେ ଜଳ ଫ୍ଲୋ ତାର 10 ବର୍ଷର ହାରାହାରି ଠାରୁ କମିଛି ଏବଂ ବିଶେଷ କରି ମେ ମାସରେ 77.8% କମିଛି ଏପ୍ରିଲରେ 73.6% କମିଛି ମାର୍ଚ୍ଚରେ 27.6% ଫେବୃଆରୀରେ 39.2% ଜାନୁଆରୀରେ 30.9% ଡିସେମ୍ବରରେ 32.39% ନଭେମ୍ବରରେ 41.8% ଏତିକି ପ୍ରତିଶତ 10 ବର୍ଷର ହାରାହାରି ଜଳ ପ୍ରବାହ ଯେତିକି ଆସୁଥିଲା ଏଇ ଡ୍ୟାମ୍କୁ ତାଠାରୁ କମିଛି ହାରାହାରି ଦେଖିଲେ ଇଏ ପ୍ରାୟ ହେଇଯାଉଛି 44% ହାରାହାରି ତେଣୁ ଜଳ କମିଛି ଆଜି ମୁଁ ଗୋଟେ ସଦ୍ୟତମ ଅନୁଭୂତି କହୁଛି ଶ୍ରୀଯୁକ୍ତ ଶର୍ମା ମହୋଦୟ ଆକୁ ଭୁଲ ନେବେ ନାହିଁ ମୁଁ ଆଜି ଗୋଟେ କଟକରେ
ଜଣେ ସମାଜସେବୀ ଡକ୍ଟର ନାରାୟଣ ବେହେରାଙ୍କର ଏକାଦଶରେ ଯାଇଥିଲେ ଯୋଗ ଦେବା ପାଇଁ, ସେଠି ସବୁ ଏ ଯେଉଁ ମତ୍ସ୍ୟଜୀବୀ ମାନେ କହିଲେ, କହିଲେ ଆମର ଏଠି ଯୋଉ ମାଛ ଚାଷ କରୁଥିଲୁ ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, ଆଉ ପଠାରେ ପାଣି ନାହିଁ ଚାଷ ହେଇପାରୁନି, ଆମେ ସେ ପଠାରେ ପରିବା ଚାଷ କରିବୁ, ସରକାରଙ୍କୁ ଆମେ ଟିକେ ସାହାଯ୍ୟ କରନ୍ତୁ, ଅନୁମତି ଦିଅନ୍ତୁ। ତେଣୁ ମତ୍ସ୍ୟଜୀବୀ ମାନେ ମଧ୍ୟ ଚାଷ ତ ଉଜୁଡୁଛି, ମାନେ ଇଏ କହିଲେ ଶୁଖି ଯିବ ନାହିଁ ଶୁଖି ଲାଣି, ଯାହାଫଳରେ ମତ୍ସ୍ୟଜୀବୀ ମାନେ ଯୋଉଠି ନିର୍ଭର କରୁଥିଲେ ତଳ ମୁଣ୍ଡରେ, ସେମାନେ ମଧ୍ୟ ପ୍ରମାଦ ଗଣିଲେଣି। ତେଣୁ ପ୍ରଥମ ପ୍ରଧାନ କଥାଟି ହେଉଛି ଏଇ ଯୋଉ ଆମର ଇଏ ଦଳ ପ୍ରବାହ କଥା କହିଲି, ଟ୍ରିବ୍ୟୁନାଲ ହେଲେ ଟ୍ରିବ୍ୟୁନାଲ ହେଲେ ଟ୍ରିବ୍ୟୁନାଲରେ କୋଉମାନେ ରହିବେ, ସେମାନେ ତ ଆଉ ପ୍ରତିପକ୍ଷ ରହିବେ ନାହିଁ ଉଭୟ ମାନେ ରାଜ୍ୟର, ସେଥିରେ ଏଥିରେ ରହିବେ, ଏଟା ପୁରାପୁରି ଜୁଡିସିଆଲ ମାନେ ବିଚାର ବ୍ୟବସ୍ଥା, କାହିଁକିନା କେନ୍ଦ୍ର ସରକାର ସୁପାରିଶ କରିବେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ କରିବ, ସୁପ୍ରିମକୋର୍ଟ ଜଜ୍ ଏବଂ ହାଇକୋର୍ଟ ଜଜ୍ ମାନଙ୍କୁ ନେଇକି, ରିଟାୟାର୍ଡ ଜଜ୍ ମାନଙ୍କୁ ନେଇକି। ତେଣୁ ସେଥିରେ ବାସ୍ତବରେ ଆଉ ଓଡ଼ିଶା ଯଦି ଭୁଲ କହୁଥିବ ତାହେଲେ ଓଡ଼ିଶା କଥା ନା ଗ୍ରହଣ କରାଯିବନି, ଅଗ୍ରାହ୍ୟ ହେଇଯିବ, ଛତିଶଗଡ଼ କଥା ନା ଗ୍ରାହ୍ୟ ହବ। ତେଣୁ ରାଜନୀତି କଥା ଆସୁଛି, ସୀତ ବେହେରା ଯେତେବେଳେ ସେତେବେଳେ ବିରୋଧୀ ଦଳ ନେତା ଗୋଟେ ସର୍ବଦଳୀୟ ବୈଠକ ଡାକିଲେ, ଆପଣ ଗଲେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ ଦେଲେ, ସ୍ମାରକ ପତ୍ର ଦେଲେ, ଦାବି ଜଣେଇଲେ, ରାହୁଲ ଗାନ୍ଧୀଙ୍କୁ ବି ଯାଇକି ଜଣେଇଲେ, ରାହୁଲ ଗାନ୍ଧୀ ଦିଲ୍ଲୀ ଦରବାରରେ ଏହି ପ୍ରସଙ୍ଗ ଉଠେଇଲେ, ଦିଲ୍ଲୀ ଦରବାରରେ ମହାନଦୀ ପ୍ରସଙ୍ଗ ଉଠେଇଲେ ରାହୁଲ ଗାନ୍ଧୀ। ଶୁଣନ୍ତୁ, ରାହୁଲ ଗାନ୍ଧୀ ଉଠେଇବାର ଆବଶ୍ୟକତା କିଛି ନାହିଁ, ଶୁଣନ୍ତୁ ଆମର କଥାଟା ହଉଛି ଏଟା ହଉଛି ରାଜ୍ୟର ସମସ୍ୟା, ଏବଂ ଏ ରାଜ୍ୟର ସମସ୍ୟା ପ୍ରତି ରାହୁଲ ଗାନ୍ଧୀଙ୍କର ସହାନୁଭୂତି ଅଛି। ତେଣୁ ଯେତେବେଳେ ଆମର ଦଳ ସର୍ବଦଳୀୟ ବୈଠକ ଯେତେବେଳେ ବିଜେପି ସେତେବେଳେ ବିଜେଡି ସାମିଲ ହେଇନଥିଲେ, ସର୍ବଦଳୀୟ ବୈଠକଟା ହେଇନଥିଲା, ସର୍ବଦଳୀୟ ବୈଠକ ହେଲା ପରେ ରାଷ୍ଟ୍ରପତି ଯୋଉ ଦାବି ପତ୍ର ଦିଆଯାଇଥିଲା, ସର୍ବଦଳୀୟ ବୈଠକ ହେଇଥିଲା କିନ୍ତୁ ଆପଣଙ୍କ ସଭାପତି ବି ଯାଇନଥିଲେ। ନାଇଁ ସର୍ବଦଳୀୟ ବୈଠକ ହେଇଥିଲା, ସଭାପତି ଯିବାକୁ ବାଧ୍ୟ, ଗୋଟେ ଦଳର ସଭାପତି ଦଳର ପ୍ରତିନିଧି ରହିବା ଦରକାର, ସଭାପତି ରହିବାକୁ ସଭାପତି ଯିବେ, ବିରୋଧୀ ଦଳ ନେତା ରହିଲେ, ସବୁ ଅନ୍ୟ ଦଳର ଅନେକ ନେତା ରହିଲେ, ଗୋଟିଏ ସର୍ବଦଳୀୟ ବୈଠକରେ ଆପଣଙ୍କର ସବୁ ଦଳର ବିରୋଧୀ ଦଳ ନେତାଙ୍କ ନିମନ୍ତ୍ରଣରେ ବୈଠକ ହେଲା, ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ମୁଖ୍ୟମନ୍ତ୍ରୀ ତ ଗଲେ ନାହିଁ, ବିଜୁ ଜନତା ଦଳ ମଧ୍ୟ ସେତେବେଳେ ତାକୁ ସେଥିରେ ଭାଗ ନେଲା ନାହିଁ, ସେଥିରେ ଭାଗ ନେଇ ନଥିଲା, ନାଇଁ ସେ ନିଜେ ବି ଡାକିଲେ ନାହିଁ, ତାଙ୍କୁ ଅନୁରୋଧ କରାଯାଇଥିଲା। ଆମ ସମସ୍ୟାଟା ହେଲା କିପରି ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ହବ, ପରେ ସହଯୋଗ କରନ୍ତୁ, ସେ ଆମେ ଅତୀତର ସେ ଯୋଉ ଇଏ ଘଟଣା ବଳିକୁ ଯିବା ନାହିଁ, ଅତୀତରେ ଉଦ୍ୟମ ହେଇଛି, ଉଦ୍ୟମରେ ଉଦ୍ୟମ ମଧ୍ୟ ସଫଳ ହେଲା ନାହିଁ, କିନ୍ତୁ ବର୍ତ୍ତମାନ କଥାଟା ହଉଛି ଏକମାତ୍ର ସମାଧାନ ହଉଛି ଟ୍ରିବ୍ୟୁନାଲ ଗଠନ। ଆଉ ଶ୍ରୀଯୁକ୍ତ ଗାଡ଼କରୀ ଯୋଉ କହୁଛନ୍ତି, ସୀତ ବେହେରା ମୁଁ ଟିକେ ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ଚାହିଁବି, ଆପଣ ଯେମିତି କହିଲେ ରାହୁଲ ଗାନ୍ଧୀ ଉଠେଇବାର ଆବଶ୍ୟକତା ନାହିଁ, ଆବଶ୍ୟକତା ପରିସ୍ଥିତି ଉପୁଜିଲେ ସବୁ କରିବେ, କଣ ପରିସ୍ଥିତି ଉପୁଜିନି ଏବେ ପ୍ରସଙ୍ଗରେ ଯେତେବେଳେ ଉଭୟ ମାନେ ଦଳ ଉଭୟ ଦଳ ମାନେ ବିଜେପି ବ୍ୟତୀତ ଆଉ ଅନ୍ୟ ସମସ୍ତ ଦଳ ଏଥିରେ ଏକସାଙ୍ଗରେ ଯାଇକିରି ନିଷ୍ପତ୍ତି କରିଛନ୍ତି, ଏବଂ ବିଧାନସଭାରେ ବର୍ତ୍ତମାନ ଯେତେବେଳେ ସର୍ବଦଳୀୟ କମିଟି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି, ସେତେବେଳେ ଆଉ ମାନେ କେନ୍ଦ୍ର ନେତୃତ୍ୱର ହସ୍ତକ୍ଷେପ ଏଇ ସମୟରେ ଆବଶ୍ୟକ ଅନୁଭବ କରୁଛି। ଦେଖନ୍ତୁ, ମୁଁ ସାଜନ ବାବୁ ଜଣେ ବରିଷ୍ଠ ନେତା ବିଜେପିର, ଯୋଉ ଷ୍ଟାଟିଷ୍ଟିକ୍ସ ପଢ଼ିଲେ, ଦାଟ ଷ୍ଟାଟିଷ୍ଟିକ୍ସ ଆଜ୍ ଅଫ୍ ଦାଟ ଡେ, ଏବେ ପୃଥିବୀର କେବଳ ଭାରତ ଆପଣଙ୍କର ଏବେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଇଣ୍ଟର ୱାର୍ଲ୍ଡର ଯୋଉ ଇକୋଲୋଜିକାଲ ଇମ୍ବାଲାନ୍ସ ହଉଛି, ବର୍ଷା ଯେତେବେଳେ ବର୍ଷା ଦିନ ସେଇଠି ବର୍ଷା ହଉନି, ଥଣ୍ଡା ଦିନରେ ଥଣ୍ଡା ନାହିଁ, ଯୋଉ ଇକୋଲୋଜିକାଲ ଇମ୍ବାଲାନ୍ସ ହଉଛି, ଏବଂ ଏ ବ୍ୟାରେଜ ଏବେ ଯୋଉ କମ୍ପ୍ଲିଟ ଷ୍ଟେଜରେ ଆସିଲା ପରେ ଯୋଉ ଗେଟ୍ ବନ୍ଦ କଲେ ବା ଗେଟ୍ ଖୋଲିଲେ, ସେ ସମୟରେ ଯୋଉ ଷ୍ଟାଟିଷ୍ଟିକ୍ ଯୋଉ ୱାଟର ଫ୍ଲୋକୁ ଦେଖିକି ଆମେ ଏବେ ଆଶଙ୍କା ପ୍ରକାଶ କରୁଛୁ ଯେ ଆମ ପାଣିକୁ ସେମାନେ ନେଇଯିବେ, ଆମ ପାଣି ଆସିବ। ଆପଣ ଏ ଷ୍ଟାଟିଷ୍ଟିକ୍ ଭୁଲିଯାଆନ୍ତୁ, ଇତିହାସକୁ ଭୁଲିଯାଆନ୍ତୁ,
ଆପଣଙ୍କ ରିଏଲିଟି ଆଜି ସାମ୍ନାରେ ଆପଣ ଯାହା ଘଟୁଛି ତାକୁ ଧରିକି ଆଜି ଡିବେଟ୍ କରିବା। କଲମା ଗେଟ୍ ସେମାନେ ଯେତେବେଳେ ବନ୍ଦ କରୁଛନ୍ତି, କେଲୋ ପ୍ରକଳ୍ପ ଯୋଉ ହଉଛି ବରଗଡ଼ ଲୋକ କେମିତି ଆଫେକ୍ଟେଡ୍ ହଉଛନ୍ତି ତା ସେଇ ଏରିଆ ଆପଣ ଯାଇକି ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆପଣ ଟିମ୍ ଯାଇଥିଲେ, କେବେ ଯାଇଥିଲେ? ଟିମ୍ ଯାଇଥିଲେ, ଆପଣ ଅଫିସିଆଲ ଟିମ୍, ସେଟା ଗୋଟେ ଟିମ୍ ଯାଇଥିଲା ଯେତେବେଳେ ନିର୍ବାଚନ ତାପରେ ଆପଣ ଯାଇକି ଅନୁଧ୍ୟାନ କରୁଛନ୍ତି। ଟିମ୍ ବାରମ୍ବାର ପଠାଯାଉଛି, ତାର ଷ୍ଟାଟିଷ୍ଟିକ୍ସ ଆସୁଛି, କାରଣ ଆମେ ସବୁ ରେକର୍ଡ ରଖୁଛୁ, ଆମେ ପ୍ଲେସ୍ କରିଛୁ, ଆପେକ୍ସ କୋର୍ଟରେ ପ୍ଲେସ୍ କରିଛୁ, ଫର୍ଦର ଯେତେ ଟ୍ରିବ୍ୟୁନାଲ ହବ ତାକୁ ମଧ୍ୟ ପ୍ଲେସ୍ କରାଯିବ। ଆପଣ ଯାଇକି ଲୋକଙ୍କ ସମସ୍ୟାଟାକୁ ଫିଲ୍ କରୁଛନ୍ତି? ଆଜ୍ଞା, ଲୋକଙ୍କ ସମସ୍ୟା ଆଖିରେ ଦେଖାଯାଉଛି। ଆପଣ ଦରକାର ନାହିଁ, ଆଚ୍ଛା ଆପଣ ସେଠିକି ଯିବେନି, ଆପଣ ସେଠିକି ଯିବେନି, ଆପଣ ଭୁବନେଶ୍ୱରରେ କଳସ ଶୋଭାଯାତ୍ରା କରିବେ, ଆପଣ ସିଡବ୍ଲ୍ୟୁସି ଅଫିସ ଆଗରେ ଧାରଣା ଦେବେ, କିନ୍ତୁ ସେ ଲୋକଙ୍କ ପାଖରେ ରହିବେ, ସେ ଲୋକଙ୍କ ସମସ୍ୟା କଥା ଆପଣ ବୁଝିବେ। ଦେଖାଗଲା ପୁରା ଶୁଖିଗଲା, ଶୁଖିଗଲା। କେଲୋ ପ୍ରକଳ୍ପ ଆଜ୍ଞା 2010 ରୁ ସରିଲାଣି, ଆପଣ 2015 ବେଳକୁ ଜାଣୁଛନ୍ତି କେଲୋ ପ୍ରକଳ୍ପ ସରିଲାଣି। ସେ ଯାହା କରିବେ ତାଙ୍କ ନଈ ଉପରେ ଆମେ ଯାଇକି କାଇ ସେଠି ଉଠା ଜଳସେଚନ ପ୍ରକଳ୍ପ ଉଠାରେ ଚଢେଇ ପାରିବୁନି। ଉଠା ଜଳସେଚନ ଗୋଟେ ଅଛି ନିଗମ, ଉଠା ଜଳସେଚନ ନିଗମ ଅଛି, ସେଠି ପାଣି ଆସୁଥିଲା, ମତ୍ସ୍ୟଜୀବୀ ହଇରାଣ ହଉଛନ୍ତି, ତ ଏଇଟା ବି ଆପଣ ଜାଣୁନାହାନ୍ତି। ଚଢେଇ ପାରିବେ ଫେରି ଫେରି ସିଧାସଳଖ ବରଗଡ଼ ଯିବା, ସେଠି ବରଗଡ଼ ବାସୀ କଣ କହୁଛନ୍ତି ମହାନଦୀ ପ୍ରସଙ୍ଗରେ ଆସୁ ଶୁଣିବା। ମହାନଦୀ ବିବାଦକୁ ନେଇ ଏବେ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟ ସରକାର ମୁହାଁମୁହିଁ ହୋଇଛନ୍ତି, ସମସ୍ୟାର ସମାଧାନ ବାହାରି ପାରୁନି, ବାଟ ଫିଟି ପାରୁନି। କେମିତି ମହାନଦୀ ବିବାଦର ସମାଧାନ ହେବ ସେ ନେଇ ଏବେ ରାଜ୍ୟ ରାଜନୀତି ଏବଂ କେନ୍ଦ୍ର ରାଜନୀତିକୁ ନେଇ ସରଗରମ କରିଛି। ତେବେ ଆମ ସହିତ ଅଛନ୍ତି ବରଗଡ଼ର ସଚେତନ ନାଗରିକ ଏବଂ ବରିଷ୍ଠ ନାଗରିକ, ତାଙ୍କୁ ସିଧାସଳଖ ପଚାରି ବୁଝିବା କେମିତି ମହାନଦୀ ବିବାଦକୁ ସମାଧାନ କରାଯାଇପାରିବ। ଛତିଶଗଡ଼ ସାଇଡ଼ରେ ଯଦି ବ୍ୟାରେଜ୍ ଯଦି ବର୍ତ୍ତମାନ ସୁଦ୍ଧା ଅଧାରେ ଅଛି, ତାକୁ ବନ୍ଦ କରିକିରି ଏମାନେ ଗୋଟେ ଆପୋଷ ମିଳାମିଶାକରି ଡିସ୍କସନ୍ କରିଦିଅନ୍ତୁ ସେଣ୍ଟ୍ରାଲ ଲେଭେଲ୍ରେ। ତାପରେ ସେ ତାଙ୍କର ଯେଉଁ ଅଛି ଟ୍ରିବ୍ୟୁନାଲ କଥା, ଟ୍ରିବ୍ୟୁନାଲଟା ପରେ କଲେ ବି ଚଳିବ, କିନ୍ତୁ ଆପୋଷରେ ଡିସ୍କସନ୍ କରିକିରି ତାର ଗୋଟେ ସମାଧାନର ବାଟ ତିଆରି କରିବାଟା ଉଚିତ ହେବ। ବର୍ତ୍ତମାନ କେନାଲରେ ପାଣି ଆଉଛି, ଯଦି ବର୍ଷା ନ ହେବା କେନ୍ତା କର୍ମା? ଇସୁଟା ଆମେ କାଣା ହେଉଛେ ପହଞ୍ଚେଇ ନାଇଁ ପାର୍ବା। ଦେଖୁନ୍, ଅଲରେଡ଼ି ମୁଇଁ ଥିଲି ଆଜ୍ଞା ଇଣ୍ଡିଆନ୍ ଏୟାରଫୋର୍ସରେ ଲାଷ୍ଟ 20 ଇୟର୍ସ, ଜୟ ଯବାନ ଜୟ କିଷାନ, କିନ୍ତୁ ଆମେ ବର୍ଡ଼ର ଥାଇକରି ଦେଶର ସେବା କରିଛୁ, କିନ୍ତୁ ବର୍ତ୍ତମାନ ଆସିଲୁ ସିଭିଲିଆନ୍ ଲାଇଫ୍। ସିଭିଲିଆନ୍ ଲାଇଫ୍ରେ ଦେଖୁଛି ନୋବଡ଼ି, ନୋ ପଲିଟିକାଲ ଲିଡର ଇଜ୍ ଡିସ୍କସିଂ ଆବାଉଟ୍ ଦ ରିଏଲ୍ ଇସ୍ୟୁଜ୍ ଅଫ୍ ଦ ପ୍ରୋବ୍ଲେମ୍ ଏଟ୍ ଦ ପାର୍ଲିଆମେଣ୍ଟ ଅର୍ ଏଟ୍ ଦ ଆସେମ୍ବ୍ଲି। ୱି ମଷ୍ଟ ଇସ୍ୟୁ ଡିସ୍କସ୍ ଦ ଇସ୍ୟୁ। ଗଙ୍ଗା ନଦୀ ହଉ, ଚାହେ ମହାନଦୀ ହଉ, ଚାହେ ଛୋଟରୁ ଛୋଟ ନଦୀ ହଉ, ସବୁଥିରେ ଲେଟ୍ ଡାଉନ୍ ପ୍ରିନ୍ସିପଲ୍ ଅଛେ। ଯିଏ ଯାହାର ମାନେ ଡ୍ୟାମ୍ କି ବ୍ୟାରେଜ୍ ନାଇଁ କରିପାରନ୍, ଯଦି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କରୁଛେ, ଦେଟ୍ ଇଜ୍ ଟୋଟାଲି ରଙ୍ଗ୍ ଆଣ୍ଡ ନଟ୍ ଏଜ୍ ପର୍ ଦ ରୁଲ୍ ଅଫ୍ ଆୱାର୍ କଣ୍ଟ୍ରି। ଆଉ ଏଇଟାକେ ସମସ୍ତେ ତାଙ୍କର ପଲିଟିକାଲ୍ ମାଇଲେଜ୍ ନେବା ଲାଗି ଚେଷ୍ଟା କରୁଛନ୍, ମେ ବି ଏନି ପାର୍ଟି, ତ ସେଟାକେ ଆମକୁ କଣ୍ଡେମ୍ କରିବାକେ ପଡ଼ବା। ଯଦି ଆମେ ଟ୍ରିବ୍ୟୁନାଲ୍କୁ ଯାଉଛୁ, ଟ୍ରିବ୍ୟୁନାଲ୍ ପାଇଁ ବହୁତ ସମୟ ଲାଗିବ, କାରଣ ମାନେ କୌଣସି ବିଷୟ ବି ଏବେ ଆଇନର ଦ୍ୱାରସ୍ଥ ହେଲେ କ'ଣ ହୁଏ ମୁଁ ସେଇଟା ଭଲ ଭାବେ ଜାଣିଛି, ତ ସବୁଥିରୁ ଉଚିତ ପଦକ୍ଷେପ ନିଆଯାଇପାରିବ ଯେ ଏହାକୁ ରାଜନୀତିର ଉର୍ଦ୍ଧ୍ୱରେ ରଖି, ରାଜନୀତିର ଉର୍ଦ୍ଧ୍ୱରେ ରଖି ଉଭୟ ରାଜ୍ୟର ନାଗରିକମାନଙ୍କୁ, ସଚେତନ ନାଗରିକମାନଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯିବା। ଇନି ନିର୍ଦ୍ଦଳୀୟ ଲୋକମାନେ, ସେନି ନିର୍ଦ୍ଦଳୀୟ ସଚେତନ ନାଗରିକମାନେ ଯୁଡ଼େ କମିଟି, ଯୁଡ଼େ ପଡ଼ୋଶୀ କଥାବାର୍ତ୍ତା ଆମର ଗାଁ ଗହଳିରେ ଯେନ୍ତା ପଠାସୁଁ, ହେ ପ୍ରକାର କଥାବାର୍ତ୍ତା ଲାଗିକରି ଆମେ ସେଇଟା ପଠାଲେ ଭଲ ହେବା। ମୋତେ ଲାଗୁଛି ଟ୍ରିବ୍ୟୁନାଲ୍ଟା ତାର ସମାଧାନ କରିପାରିବ। ହଁ, ସେଥିରେ ମତ୍ସ୍ୟଜୀବୀ, ଚାଷୀ, ସାଧାରଣ ନାଗରିକ ଆଉ ନଦୀ କୂଳରେ ବସବାସ କରୁଥିବା ଲୋକ ସମସ୍ତଙ୍କୁ ସାମିଲ କରିବା ଉଚିତ। ହୀରାକୁଦ ବନ୍ଧ ଯେଉଁ ନିର୍ମାଣ ହେଲା ମହାନଦୀ ଉପରେ, ମହାନଦୀ ଜଳକୁ ରୋକିବା ପାଇଁ ଓଡ଼ିଶାବାସୀଙ୍କ କାମରେ ଲଗାଇବା ପାଇଁ ତାର ଆଇନକୁ ସମସ୍ତେ ଉଲ୍ଲଙ୍ଘନ କରୁଛନ୍ତି, ସେ ଓଡ଼ିଶା ହଉ କିମ୍ବା ଛତିଶଗଡ଼ ହଉ। ଦ୍ୱିତୀୟ କଥା ଉଠୁଛି, ଛତିଶଗଡ଼ ଉପରେ କିଛିଟା ଶିଳ୍ପ ସଂସ୍ଥା ଏତେ ବଡ଼ ସରକାରଙ୍କର ମାନେ ସାହାଯ୍ୟରେ ବ୍ୟାରେଜ୍ ନିର୍ମାଣ କଲେ, ଆନିକଟ ନିର୍ମାଣ କଲେ, କିନ୍ତୁ ଓଡ଼ିଶା ସରକାରଙ୍କର ଜାଣିପାରିଲେନି, ନିଦ ଭାଙ୍ଗିଲାନି। ଯଦି କେନ୍ଦ୍ର ସରକାର, ଓଡ଼ିଶା ରାଜ୍ୟ ସରକାର, ଛତିଶଗଡ଼ ରାଜ୍ୟ ସରକାର, ସେମାନେ ନିଜର ସ୍ୱାର୍ଥ, ବ୍ୟୁରୋକ୍ରାଟ୍ସ, ପଲିଟିସିଆନ୍ ଆର୍ ଇଞ୍ଜିନିୟର୍ସ, ସେମାନେ ନିଜର ସ୍ୱାର୍ଥକେ ଉପରେ ରଖିକରି ଯଦି ଜିନିଷଟାକେ ସମାଧାନ କର୍ମା ବୋଲି ଚାହିଁବେ ବୋଲେ ସେମାନେ ସମାଧାନ କରିପାରିବେ ନା, ଏଇଟା କେବେ ବି ସମାଧାନ ନେଇପାରେ, ଚାହେ ଟ୍ରିବ୍ୟୁନାଲ୍ ହଉ, ଚାହେ ସୁପ୍ରିମକୋର୍ଟ ଯାଉନ୍, କେବେ ସମାଧାନ ନେଇପାରେ। ପ୍ରତ୍ୟେକ ଚାଷୀ ଡାକନ୍, ସମସ୍ତଙ୍କର ଅବସ୍ଥା ଗୋଟିଏ, ଭାରତରେ ସମସ୍ତେ ମରୁଛନ୍, ତ ସେଥିଲାଗି ସେମାନେ ଆଲୋଚନା କରିକି ତାଙ୍କର ମୂଲ ଲକ୍ଷ୍ୟ ହେବା କଥା, ନିଜ ରାଜନୈତିକ ଇଚ୍ଛା ପୂରଣ କରିବାର ଲାଗି ନୁହେଁ, ଚାଷୀର କେମିତି ଅର୍ଥନୈତିକ ଉନ୍ନତି ହେବା, ତାଙ୍କର ପାରିବାରିକ ଉନ୍ନତି କେମିତି ହେବା, ସେଇଟା ହେଉଛି ମୂଲ ଲକ୍ଷ୍ୟ। ଆପୋଷୀ ଆଲୋଚନା ମାଧ୍ୟମରେ ଏହି ସମାଧାନର ବାଟ ଫିଟିବ ବୋଲି ସମସ୍ତଙ୍କର ଗୋଟିଏ ମତ। ତେବେ ଦେଖିବାକୁ ବାକି ରହିଲା ଯେ ମହାନଦୀ ବିବାଦକୁ କେମିତି ଭାବରେ ରୋକାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି ଏବଂ କିପରି ଭାବେ
এই হাজার হাজার চাষীঙ্ক জমিকে পানি মিলব এবং ব্যারেজকে কিপর ভাবে বন্ধ করা যাব তা আগকু দেখিবাকু বাকি রহিলা। বরগড় রু রঞ্জন কুমার দেবতা, নিউজ 18 ওড়িয়া। বহুত বহুত ধন্যবাদ দিয়েছিলে রঞ্জন, যা সূচনা দেউথিলে যেভাবে ভাবে লোকঙ্ক প্রতিক্রিয়া নেউথিলে শিব শর্মা আপনার পাখু আসিলে, যা ম্যাক্সিমম আপনার বি শুণুথিবে রিয়াকশন ম্যাক্সিমম লোকঙ্ক এয়া থিলা যে রাজনীতির উর্ধ্বরে যাইকি গোটে আলোচনা করা যাও বা সমাধানর বাট খোঁজা যাও। প্রকৃতরে সমাধানর বাট কোউঠি? আমি বিভিন্ন সময়ে তর্ক করছে বিতর্ক করছে সমাধান কোউঠি? ওড়িশার যেতবে সাধারণ লোক কথা বুঝি পারুছি, সমাধানর বাট কথা কই পারুছি যে এটাকে রাজনীতি উর্ধ্বরে রখা যাও, সেতবে বিজু জনতা দল আকু কাহিকি রাজনীতি করুছি সেইটাই হচ্ছে বর্তমান বিপদর কথা। যে সবুঠু মহানদীকে নেই যে মহা অপরাধ যে করছেন, সেমানে বর্তমান তাকে রাজনীতিকে নিয়ে যাওয়া চাহুন নিজের মহাপাপকে ঢাঙ্কিবা এই প্রকার যে উদ্যম করছেন তদ্বারা মহানদীর সমাধান হবনি, ওড়িশার অধিক রু অধিক ক্ষতি হব। মানে মু এইথিপাই কোথায় প্রধানমন্ত্রী কেন ডিসেম্বর মাসরে মুখ্যমন্ত্রী যে বক্তব্য দেলে ওড়িশা বিধানসভার যে বক্তব্য দেলে, বর্তমান মাসে বিতি নাই ওড়িশার মুখ্যমন্ত্রীর অলগা ভাষা অলগা আগরু কেন্দ্র যেমতি সঞ্জীব বালিয়ানকর গোটে ভাষা নে আগরু মনা করছন্তি ইয়ে করছ ইয়ে কোন ইয়ে কোন ওড়িশার ওড়িশার প্রধানমন্ত্রী প্রধানমন্ত্রী কাই কি হস্তক্ষেপ করনা কাই কি বৈঠক ডাকে কি রমন সিং আর নবীন পটনায়ক সে তো কইছন্তি আপন যদি গড়করি কো শুনি গুছুনি থিবে গড়করি বহুত স্পষ্ট কথা কইছন্তি যে তুমি যো দিন চাহিবো ট্রিবুনাল তৈরি হই পারিবো, তুমি যেতবেলে চাহিবো আলোচনা কেবে চাইলে প্রধানমন্ত্রীক সহিত হই পারিবো। 2016 নভেম্বর রু চাইলেনি কি ট্রিবুনাল স্পষ্ট ভাবে সে আউ গোটে কথা কহিলে যে দেশরে গোটে একক ট্রিব্যুনাল বনাইবার যোজনা চালুছি, পার্লামেন্টরে তার বিল আসছে, একক ট্রিব্যুনাল আসিবা পর্যন্ত আপনি সব প্রকল্প কামকে পজ করে দেই সেখানে অপেক্ষা করতে আছেন, আগুরবি আসলে সেটা ক্ষেত্রে মর্জ করি যাব, সেটা করে কি অপেক্ষা করা যাও, সে অপেক্ষা ভিতরে তোমার নেগোসিয়েশন তো আলোচনা মাধ্যমে সমাধান হবার বাট দিশু না সম্ভব নুহে বলে মোর হুদবোধ, এবং প্রায় সমস্ত মানে যে বিষয়ে চিন্তিত সে তাঁর হুদবোধ, তেমন একমাত্র আর সমাধান হচ্ছে যে কেন্দ্র সরকার অভিযোগ করছেন বিজেপি বিজেপি বিরুদ্ধে মহাপরাধ করছি, সে তো মহাপরাধ করেছি এটা সত্য, কিন্তু আপনার যে তাঠার বলি মহাপরাধ করছেন কিন্তু আপনার জবাব দেলে পার্লামেন্টরে যে আমি করবু, আপন জবাব দেলে সুপ্রিম কোর্টে অ্যাডিশনাল সলিসিটর জেনারেল কইলে আমি করিবু, ছত্তিশগড় নির্বাচন আসছে সেইটি পাই এই অভিমুখ মু আসুছি, কতলু আপন পার্লামেন্ট প্রতি আপনকর সম্মানবোধ কমিলা, আপন সুপ্রিম কোর্টে আপত্তি বাদ আপনকর সম্মান প্রতি কেতে রহিলা জনা পড়িলা, শেষ কথাটা হলো আইনটা যা আইন হচ্ছে যে দরকার তো হবার গোটিয়ে বর্ষ ভিতরে সরকার গঠন করিবে, কিন্তু গঠন কলে না আইন উল্লঙ্ঘন হলা, তেমন সে দৃষ্টিরু একমাত্র উপায় হচ্ছে পন্থা হচ্ছে যে শীঘ্র মানে ট্রিব্যুনাল গঠন করা যাও, ট্রিব্যুনাল সে নিরপেক্ষ হব এবং সে উভয় রাজ্যর দাবিকে পরীক্ষা নিরীক্ষা করে উপযুক্ত ন্যায় দেব, ট্রিব্যুনাল ব্যতীত অন্য পন্থা তো সব প্রকল্প সরি সারিছিব আজ্ঞা, প্রকল্প সরি যাই নথিব ট্রিব্যুনাল ভিতরে আসলে ট্রিব্যুনাল আপনার যোড়িয়ে বাট আছে, যেতবে ট্রিব্যুনাল অনুভব করিব যে বাস্তবরে এই যে বেআইন ভাবে তো হয়েছি যে বাস্তবরে ছত্তিশগড় তার ফাইদা নেই, যেহেতু উপর মুন্ডের সে রাজ্যটি অছি নদী প্রবাহিত হচ্ছে সে রাজ্যরু, সেতবে তাকে মধ্যে ইয়ে পরামর্শ দেই পারিব তুমি অপেক্ষা করো ট্রিব্যুনাল রায় পর্যন্ত, তাহলে ট্রিব্যুনাল হি একমাত্র দ্বিতীয় পন্থা নাই, নীতিন গডকরি যা পার্লামেন্টে কইলে ওড়িশা স্বার্থকে বিলম্বিত করিবা, যাহা নীতিন গডকরি পার্লামেন্টে কইলে রমন সিং বি এই কথা বারম্বার কইছন্তি যে পানি আসুছে মহানদীর যাহা সমুদ্রের কি মিশুছে, 17 বর্ষ হলো আপনার সরকার রহিলে এ পানি সংরক্ষণ পাই কোন পদক্ষেপ নিচ্ছে? পানি সংরক্ষণ আপনার তো পানি ইউটিলাইজ হচ্ছে, আপনার কিছু পানি মিশিব সমুদ্র কিছু মানে কেতে নাই নাই কেতে তার আছে তো দেখিলে স্ট্যাটিস্টিক দেখিলে ভারত বর্ষ কোন নদী আছে যার পানি সমুদ্র কো যাও নাই যাও নাই সে তো মেরা সেটা ঠিক আছে সেটা তো তার সংরক্ষণ কিছু করাবো নি তার সংরক্ষণ করাবো না নাই নাই মু সেই কথা বলছি না সেটা ঠিক তো মেরা তার মানে সংরক্ষণ করা যাবে না সুত মেরা সংরক্ষণ করা যাবে না পানি সংরক্ষণ করা যাবে না আউ ড্যাম এর আবশ্যকতা নাই আউ ড্যাম এর আবশ্যকতা আছে কি না আপন টেকনিক্যাল কথা ভুলে যাচ্ছে মু সেই এক্সাক্টলি মু সেই কথা কইছি সংরক্ষণ হবো সেই নয় ভিতরে
ସେ ନଈ ଭିତରେ ଆପଣ ହଉଛି ମାନେ ଏବେ ଯାହା ଅଛି ଠିକ ଅଛି, ନାଇଁ ନାଇଁ ଆଉ ଡ୍ୟାମର ଆବଶ୍ୟକତା ନାହିଁ କି, ଆପଣ ଶୁଣନ୍ତୁ ଆପଣଙ୍କର ବହୁତ କଥା ଆବଶ୍ୟକତା ଅଛି। ଆପଣଙ୍କ ରିସର୍ଚ୍ଚ ଧରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ଲାନ୍ ପ୍ଲାନ୍ ପ୍ରୋଗ୍ରାମ କରେ, ଆପଣ ଡ୍ୟାମ ଚାହିଁଲେ ଶୁଣନ୍ତୁ, ଆଜି ଓଡ଼ିଶା ଭଳିଆ ଛୋଟିଆ ରାଜ୍ୟକୁ ଆଜି ଯୋଉ ଭଳିଆ ହ୍ୟଜ୍ଞାନ କଲେ, ମୁଁ ଆପଣ ଯୋଉ ବିଭିନ୍ନ ସମସ୍ୟା ଡ୍ୟାମ ନ ହବାରେ ରୁହନ୍ତୁ ଡ୍ୟାମ ଆଜ୍ଞା ସେ ପା ଉପର ମୁଣ୍ଡରେ ଡ୍ୟାମ କଲେଣି, ଆରେ ଉପର ମୁଣ୍ଡରେ ଆସିଲେ ଜଣେ ବୋହିଲେ ଇତିହାସକୁ ଯାଆନ୍ତୁନି, ଆଜି ଯୋଉ ସଂରକ୍ଷଣ ପାଇଁ ସରକାରଙ୍କର ନୀତି କଣ, ନିଷ୍ପତ୍ତିଟା କଣ ସରକାର ସେଥିରେ ସେ କହିଲେ, ଆପଣ ପଢିଛନ୍ତି ଗୋଟିଏ ଧାଡିରେ ପଢିଦେଲେ ଯଥେଷ୍ଟ ହବ। ସେ କହିଛନ୍ତି ଯେ ଏଇ ଯୋଉ ଆମେ ଅର୍ଥାତ ଓଡ଼ିଶା ସରକାର ରାଜ୍ୟ ଜଳ ଯୋଜନା 2004 4 ଅନୁଯାୟୀ ଷ୍ଟେଟ ୱାଟରପ ଅନୁଯାୟୀ ଯେତେ ସବୁ ଶାଖା ଉପନଦୀ ମାନଙ୍କରେ ବୃହତ ମଧ୍ୟମ କ୍ଷୁଦ୍ର ନଦୀବନ୍ଧ ବ୍ୟାରେଜ ନିର୍ମାଣ କରି ଉଦ୍ଭୁତ ଜଳକୁ ସଂରକ୍ଷଣ କରି କୃଷି ପାନୀୟ ଜଳ ଶିଳ୍ପ ପରିବେଶ ତଥା ପର୍ଯ୍ୟଟନ ଶିଳ୍ପର ଚାହିଦା 2051 ସୁଦ୍ଧା ମେଣ୍ଟିବା ପାଇଁ ଯୋଜନା। ଆପଣଙ୍କ ପ୍ରଶ୍ନ ଯଥାର୍ଥ ଅଛି, ସରକାର ସ୍ୱୀକାର କରିଛନ୍ତି ଏବଂ ସେଠି ସୂଚନା ଦେଇଛନ୍ତି 2051 ଅର୍ଥ ଆମେ ବର୍ତ୍ତମାନ ଅଛୁ କେବେ 2018 ଆବଶ୍ୟକତା ଅଛି। 2004 ର ରିପୋର୍ଟ 2017 ନାୟକ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଫେରିବି, ବହୁତ ବହୁତ ଧନ୍ୟବାଦ। ଆମେ ଯାହା ପ୍ରଶ୍ନ ପଚାରିଥିଲୁ ସୋସିଆଲ ମିଡିଆରେ, ମହାନଦୀ ମହାବିବାଦର ସମାଧାନର ବାଟ କେଉଁଠି, ଯାହା ବହୁ ସଂଖ୍ୟାରେ ଦର୍ଶକ ଏଥିରେ ଭାଗ ନେଇଥିଲେ ସେମାନେ ଯାହା ମତ ରଖୁଛନ୍ତି, ଟ୍ରିବ୍ୟୁନାଲ ଦ୍ୱାରା ସମାଧାନର ସମସ୍ୟାର ସମାଧାନ ହୋଇପାରିବ ଏହି ମତ ରଖୁଛନ୍ତି 58% ଲୋକ କହୁଛନ୍ତି ଯେ ଟ୍ରିବ୍ୟୁନାଲ ଦ୍ୱାରା ଏହି ସମସ୍ୟାର ସମାଧାନ ହୋଇପାରିବ। ଆଉ 42% କହୁଛନ୍ତି ଆପୋଷ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମହାନଦୀ ହେଉଛି ଲାଇଫ୍ ଲାଇନ୍, ଓଡ଼ିଶାର ଲାଇଫ୍ ଲାଇନ୍। ଏହି ଲାଇଫ୍ ଲାଇନ୍କୁ ଯେମିତି ଆମେ ଆମର ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା କରାଯାଇପାରିବ ସେଭଳି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଆମ ଦାୟିତ୍ୱ ଏଇଟା ରାଜ୍ୟର ସ୍ୱାର୍ଥ ରକ୍ଷା ହାସଲ କରିବା ଆମ ଦାୟିତ୍ୱ। ଆମେ ଆଶା କରିବା ସବୁ ଦଳ ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ ଆଉ ଏ ଲଢ଼େଇ ଆଗକୁ ବି ଜାରି ରହିବ। ସମସ୍ତଙ୍କର ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।